ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ କହୁଛୁ। ପଛ ବ୍ୟାକ୍ଗ୍ରାଉଣ୍ଡ ତ ଦେଖିକି ଜାଣିପାରୁଥିବେ ମୁଁ କ'ଣ ପାଇଁ ଆସିଛି ଏ ଜାଗାକୁ। ଆଉ ମୁଁ ତ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି, ଯେହେତୁ ଆପଣଙ୍କ ମୋ ସବସ୍କ୍ରାଇବର ଯେତିକ ସବୁ ଯେଉଁ ବାଧ୍ୟ କରୁଥିଲୁ, ବାଧ୍ୟ ନାହିଁ ଗୋଟେ ଗୋଟେ ରିକ୍ୱେଷ୍ଟ କରୁଥିଲ ଭାଇ ଗ୍ରୀନ୍ ଡିଜ୍ ହୋମ୍ ଟାଣ, ମୁଁ ସେଥିପାଇଁ ଆପଣଙ୍କୁ ଖୁସି ପାଇଁ ଟିକେ ଆସିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର ଭାଇ। ନମସ୍କାର ନମସ୍କାର। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ ଭଲ ଭଲ ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ? ଆପଣଙ୍କ ଟୋଟାଲି ଭଲ ଜୟ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆଜ୍ଞା ଭାଇ, ମୁଁ ତ ପ୍ରଥମ ଥର ନେଉଛି, ଯେହେତୁ ମୁଁ ଗୋଟେ ନୂଆ ୟୁଟ୍ୟୁବର କହିବାକୁ ଗଲେ ମୋର ବେଶୀ ଅଭିଜ୍ଞତା ନାହିଁ। ଯଦି ମୋର କିଛି ୱାର୍ଡ ବି ମିସ୍ ହେବ ତାହା ଟିକେ ମ୍ୟାନେଜ କରିବି। ନାଇଁ କିଛି ନାହିଁ ଏମିତି କିଛି ନାହିଁ, ଫ୍ରି ଫାଙ୍କ କଥା ହେବା। ହଁ ତ ଭାଇ ମୁଁ ଟୋଟାଲି ଟପିକ୍ ଉପରକୁ ଆସୁଛି, ବେଶୀ ମୋର ନଲେଜ ନାହିଁ ଭାଇ। ଟୋଟାଲି ଗୋଟେ ଆପଣଙ୍କ ଷ୍ଟୋରି ଉପରକୁ ଆସୁଛି। ଠିକ ଅଛି କୁହନ୍ତୁ ଭାଇ। ଆପଣଙ୍କ ଯୋଉ ନାଁଟା ଧରୁଛି, କିଛି ମାଇଣ୍ଡ କରିବେନି, ହିରୋ ଦେଇଥିଲା କିଏ? ଘରେ ତ ଦେଇଥିଲେ ଛୁଆବେଳେ, ମୁଁ ଆଉ ଜାଣିନି, ଘରେ ହିଁ ଦେଇଥିବେ ନାଁଟା। ନା କ'ଣ କିଛି ମୁଭି ପ୍ରେମୀ ନିହାତି କିଛି ଥିବ। ନା ସେତେବେଳେ ମୁଁ ଯେତେବେଳେ ପଚାରିଥିଲି ଜଣେ ଜେଜେ ଲାଗିବ ଜଣେ, ମୁଁ କହିଲି କି ନାଁଟା କିଏ ଦେଇଥିଲା ଏମିତି, ଘରେ ଜଣେ ଭାଇ ଆମର ବୋବା ପୁଅ ଦଦା ପୁଅ ଲାଗିବେ, ସେ ବଡ଼ ଆମ ଘରେ ହେବେ। ଆମର ଯେତେବେଳେ ଜନ୍ମ ହେଲା ପରେ ଯୋଉ କରନ୍ତି ଏକୋଇଶିଆ ଯୋଉ କରନ୍ତି, ଡ୍ରେସରେ କ'ଣ ଗୋଟେ ହିରୋ ଲେଖା ହେଇଥିଲା। ସେ ଭାଇ ହେଇଦିନଠୁ ନାଁ ଡାକି ଦେଇଛନ୍ତି, ହିରୋ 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 ନାଁ ଡାକୁଛନ୍ତି ଛୁଆ ବେଳ। ଆଉ କ'ଣ ସେମିତି ଗୋଟେ ଦେଇ ଦେଇଛନ୍ତି ଛୁଆ ବେଳେ ଆଉ। ଜୀବନ ଶୈଳୀ ଯୋଉ ଜିନିଷଟା ଯେମିତି ଆମର ଭାଇ ଧର ସ୍କୁଲ ଗଲେ ସ୍କୁଲରେ ବି ଡାକୁଥିବେ ଏ ହିରୋ ହିରୋ। ହଁ ସ୍କୁଲରେ ବି ଡାକନ୍ତି, ହିରୋ ଡାକନ୍ତି। ମୁଁ ଟିକେ ପ୍ରସ୍ତୁତ ଆସୁଛି ସେଇ ଟାଇପରେ। ଆପଣ ତ ଦେଖିବାକୁ ବହୁତ ଜାଣିପାରୁଥିବେ ସେଇ ଟାଇମ୍। ଏମିତି ଭାଇ କେମିତି କ'ଣ ମାନେ ଗର୍ଲଫ୍ରେଣ୍ଡ ତ ଏମିତି ବହୁତ ଥିବେ ସେଇ ଟାଇମ୍ ସ୍କୁଲ ଟାଇମରେ? ନା ସ୍କୁଲ ଟାଇମରେ ସେମିତି ନାହିଁ। ଶୁଣନ୍ତୁ ଆମ ଟାଇମରେ ଆମେ ପାଠ ଉପରେ ଫୋକସ ଦଉଥିଲୁ, କାହିଁକି ନା ଏବେର ଜେନେରେସନ ପିଲାମାନେ କ'ଣ ମାନେ ମାଡ଼ଟା ଆଉ ତାଙ୍କୁ ହଉନି। ଆମେ କ'ଣ ଘରେ ମାଡ଼ ଖାଉଥିଲୁ, ସ୍କୁଲରେ ମାଡ଼ ଖାଉଥିଲୁ, ଟ୍ୟୁସନରେ ମାଡ଼ ଖାଉଥିଲୁ, ମାନେ ଆମେ ଗୋଟେ ରହୁଥିଲୁ କ'ଣ ଚାପି ହେଇକିନା, ନାଇଁ ଦୁଷ୍ଟ ହବାନି, ଇଏ କରିବାନି, ଖେଚଡ଼ ହବାନି, ଇଏ କରିବାନି, ଘରେ ଗୋଟେ ମାନେ ଗାଇଡ ରହୁଥିଲା। ଏବେ କ'ଣ ପିଲା, ଏବେ ଜେନେରେସନ ପିଲା କ'ଣ ସବୁ ଫ୍ରିଡମରେ ରହିଲେ। ତେଣୁକରି ଏବେ ଜେନେରେସନ ଆଉ ଆଗ ଜେନେରେସନ ଭିତରେ ବହୁତ ଫରକ। ଆମେ ସେତେବେଳେ କ'ଣ ପାଠ ପଢୁ, ମାନେ ପାଠକୁ ଫୋକସ ଦଉଥିଲୁ। ଫ୍ୟାମିଲିରେ କିଏ କିଏ ଅଛନ୍ତି? ମାନେ ଫ୍ୟାମିଲିରେ ଦେଖନ୍ତୁ ବାପା ମା ଅଛନ୍ତି, ଆମର ହେଲା 5 ଭାଇ ଅଛନ୍ତି, ଭାଉଜ ଅଛନ୍ତି, ମୋ ଉପରେ ହଉଛନ୍ତି 3 ଜଣ, ମୁଁ ହଉଛି 4 ନମ୍ବର, ମୋ ତଳେ ସାନ ଭାଇ, ଆମର 5 ଭାଇ। ଭାଇ ଆପଣ ହଉଛନ୍ତି 4 ନମ୍ବର? ହଁ ମୁଁ 4 ନମ୍ବର। କିନ୍ତୁ ଭାଇ ଆପଣଙ୍କ ଋତୁଆଟା ସବୁ ବଡ ଭାଇଙ୍କ ଭଳିଆ। ହଁ ସମସ୍ତେ ଆମର ଦେଖିବା ପାଇଁ ସବୁ ଗୋଟେ ଫିଗର, ସମସ୍ତେ ବି ଏକାଠି ଅଛନ୍ତି ଆମର। ନାଇଁ ଭାଇ ସେ କଥା ମୁଁ କହୁନି, ମାନେ ଆପଣଙ୍କ ନାଁଟା ଟିକେ ବେଶୀ ଟିକେ ଚହଳ ପଡେ ଏରିଆରେ। ହଁ ସମସ୍ତେ ଚିହ୍ନନ୍ତି, ହିରୋ କହିଲେ ଜାଣିବେ ଆଉ। ହଉ ଠିକ ଅଛି ଭାଇ, ଆମେ ପୁରା ମୂଳ ଯାହା ଯେତିକି କଥା ପଚାରି ମୂଳ ବାଟ କହିବା। ଭାଇ ଆପଣ ଯେତେବେଳେ ଡିଜେ ଲାଇନ୍ କରିଥିଲେ, ଆମେ ଲାଇଟ୍ କ'ଣ ଜାଣିନଥିଲୁ। ଆଚ୍ଛା ସେତେବେଳେ ସମସ୍ତେ ଅଲଗା ଅଲଗା ମାନେ ଡିଜେ ବାଲା କରୁ, ନିଜ ଘରକୁ ଆଣନ୍ତି, ଲାଇଟ୍ ବାଲା ଆଣନ୍ତି। ଆପଣ ଭାଇ ନିଜେ କେମିତି ଲାଇଟ୍ ମାନେ କେମିତି ପ୍ରିପାରେସନ୍ କରନ୍ତି? ମୁଁ ଦେଖନ୍ତୁ, ମୋର ଆକ୍ଚୁଆଲି ମୁଁ ଡିଜେ କରିବା ପୂର୍ବରୁ ମୁଁ ବିଏଚ୍ଏଲ୍ରେ ଇଲେକ୍ଟ୍ରିକାଲରେ ଥିଲି, ଜବ୍ ଛାଡ଼ିଦେଲି ବିଏଚ୍ଏଲ୍ରେ। ସେତେବେଳେ ଭୂଷଣ ନୂଆ ନୂଆ ହଉଥାଏ, 2008 7-8 ମସିହା କଥା କହୁଛି। ମୋର ମେଟ୍ରିକ୍ 2002। 7-8 ବେଳେ ଭୂଷଣ ବୋଧେ ଟାଟା, ସେତେବେଳେ 6 ନା 5ରେ ଭୂଷଣ, ବର୍ତ୍ତମାନ ତ ଟାଟା ହେଇଯାଇଛି, ସେତେବେଳେ ପ୍ଲାଣ୍ଟ ହେଇଥିଲା। ମୁଁ ସେତେବେଳେ ଦାମନଯୋଡ଼ିରେ ଥିଲି, ଯେତେବେଳେ ଦେଖିଲି ଆମର ଏଠି ପାଖରେ ଗୋଟେ ପ୍ଲାଣ୍ଟ ହେଇଗଲାଣି, ସେତେବେଳେ ଜିନ୍ଦଲ ବି ଓପନିଂ ହଉଥିଲା, ମୁଁ ସେତେବେଳେ ଜବ୍ ଛାଡ଼ିଲି ଦାମନଯୋଡ଼ିରୁ। ତାପରେ ଏଠି ଆସିଲା ପରେ ଟାଟାରେ, ମାନେ ଯୋଉଟା ଆମର ଭୂଷଣ ଥିଲା, ସେଠି ଜବ୍ କଲି। ତାପରେ ଜିନ୍ଦଲ ବି ଯାଏ, ରାଉରକେଲା ବି ଯାଏ ମୁଁ ଜବ୍ ପାଇଁ। ମୁଁ 3ଟା ଜାଗାରେ ମୋର ଇଲେକ୍ଟ୍ରିକାଲ ଫୋରମ୍ୟାନ୍ କାମ ହିସାବ କରେ। ମୁଁ ଇଣ୍ଡଷ୍ଟ୍ରିଆଲର ଯଦି ମେସିନାରୀ କାମ ଗୁଡ଼ା ସବୁ ମୁଁ କରେ। ବର୍ତ୍ତମାନ ମୋର ସବୁ ଚାଲିଛି। ତାପରେ କ'ଣ ଗୋଟେ ମନ ହେଲା, ବାହାରେ ମୁଁ ଯେତେବେଳେ ଦାମନଯୋଡ଼ିରେ ଥିଲି, ଭାଇଜାଗ ଯାଏ, ଯେତେବେଳେ ଭାଇଜାଗ ଯାଏ, ସେଠି ମୁଁ ଦେଖେ ସବୁ ମାନେ ଡିଜେ ଫିଜେର ଜିନିଷ ଟିକେ ଦେଖେ, ସେପଟେ ବି ଟିକେ ଚାଲିଥିଲା। ତାପରେ ହେଠୁ ମନ କଲି ଗୋଟେ ଡିଜେ କରିବି ବୋଲି ଆଉ, ତାପରେ ଡିଜେ ଷ୍ଟାର୍ଟିଂ କଲି ଆଉ। ଆଚ୍ଛା ଭାଇ, ଯେତେବେଳେ ଡିଜେଟା ଆରମ୍ଭ କଲେ କ'ଣ ଭାବିକି ମାନେ ଭାବିଲେ ଯେ ମୁଁ ଗୋଟେ ନାଁ ଗ୍ରୀନ୍ ଦେବି? ଦେଖନ୍ତୁ, ଯେତେବେଳେ ଗ୍ରୀନ୍ କଥା ନାଁ ଉଠିଲା, ଆମର ଜଣେ ଅଛନ୍ତି ଏଠି ନନା ବୋଲି ଜଣେ ଅଛନ୍ତି, ଆକ୍ଚୁଆଲି ମୁଁ 3ଟା ନା 4ଟା ନାଁ ତାଙ୍କ ପାଖକୁ ନେଇକିନା ଯାଇଥିଲି। ଡିଜେ ଅଗ୍ନି, ଡିଜେ ଗ୍ରୀନ୍,
ଡିଜେ ସ୍ୟାଡୋ ମୁଁ ତାଙ୍କୁ ପଚାରିଲି ମାନେ ଡିଜେ ସେତେବେଳେ କହିଥିଲି ଗ୍ରୀନ୍ ଅଗ୍ନି ସ୍ୟାଡୋ ଏମିତି 3-4ଟା ନାଁ ନେଇଥିଲି ସେଠୁ ମତେ କହିଲେ ନାହିଁ ଆଉ ଦେଖ ସ୍ୟାଡୋ ହଉଛି ଗୋଟେ ଛାୟା ମାନେ ଗୋଟେ ଛାଇ ବୋଲେ ସେଟା ଦେବାଟା ଠିକ ହବନି ଆମ ମତରେ ତାପରେ ଅଗ୍ନି କହିଲେ ସେ ଠାକୁରଙ୍କର ନାଁ ମାନେ ଯୋଉଟା କି ଜଳନ୍ତ ଇଏ ସେଟା ବି ଭଲ ହବ ମତେ କହିଲେ ଠାକୁରଙ୍କ ନାଁ ସେଠୁ କହିଲେ ଗ୍ରୀନ୍ ହଉଛି ଗୋଟେ ମାନେ ଭଲ ମାନେ ସବୁଜ ସୁନ୍ଦର ଯେମିତି ସେତେବେଳେ ସେ କହିଲେ ଗ୍ରୀନଟା ହଉଛି ଗୋଟେ ମାନେ ଭଲ ପ୍ରତୀକ ନାଁଟା ଆସୁଛି ତାପରେ ଶୁଣିବା ପାଇଁ ବି ଭଲ ଲାଗୁଛି ତମେ ଗ୍ରୀନ୍ ନାଁଟା ରଖ ମୁଁ ତାଙ୍କ କଥା ମାନିକିନା ସେଠୁ ଗ୍ରୀନ୍ ନାଁ ହିଁ ରଖିଲି ଆମେ ଜାଣିବା ଭିତରେ ଭାଇ ଯେତେବେଳେ ନୂଆ ସେଇ ଟାଇମରେ ବଡ ଗାଡି ସିଷ୍ଟମ ଆସିଲା ଗୋଟେ ବର୍ଷ ନାଇଁ ଯେବେଠୁ ଷ୍ଟାର୍ଟ ହେଲା ସେତେବେଳେ ମାର୍କେଟରେ ବହୁତ ଚହଳ ପଡିଲା ମାନେ ଯୁଆଡେ ଶୁଣିଲେ କେବଳ ଗ୍ରୀନ୍ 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 ଗୋଟେ ସାଉଣ୍ଡ ଅଛି ବନ୍ଦା କହୁଛି ଗୋତମରାରୁ ଡିଜେ ଗ୍ରୀନ୍ ଆସିବ ମାନେ ନିହାତି ଘର କାନ୍ଥ ଭାଙ୍ଗିବ ତାର କାରଣ କଣ ଥିଲା ସେତେବେଳେ ଦେଖନ୍ତୁ ସାଉଣ୍ଡ ଗୋଟେ ମାନେ ସେତେବେଳେ ମୁଁ ସାଉଣ୍ଡରେ ପୁରା ଏତେ ପଶି ଯାଇଥିଲି ମାନେ ଭିତରେ ମାନେ ମତେ ହିଁ ଭଲ ଲାଗେ ମାନେ ମୁଁ ଯଦି ମୋ କ୍ୟାରିୟରଟା ଥିଲା ଯେ ଡିଜେରେ ହିଁ ଯିବ ବୋଲି କାହିଁକି ନା ସେତେବେଳୁ ଦେଖନ୍ତୁ ମୁଁ କୌଣସି ଲୋନ୍ କରିନଥିଲି କି କୌଣସି ଫାଇନାନ୍ସ କରିନଥିଲି ନିଜ ବଳରୁ ଯାହା ରୋଜଗାର କରିଥିଲି ତାକୁ ମୁଁ ଡିଜେରେ ଲଗେଇଥିଲି କାହିଁକି ନା ମୁଁ ଯେହେତୁ ଗୋଟେ ବିଜନେସ୍ କରିଛି ମୁଁ ତାକୁ ଚାହୁଁଥିଲି କେମିତି ଟେକ୍ ଅପ୍ କରିବା ପାଇଁ ତେଣୁକରି ମୁଁ ସବୁବେଳେ ମୁଁ ନ ଖାଇ ନ ପିଇକିନା ବି ଡିଜେରେ ମାନେ ମୁଁ ଅତ୍ୟଧିକ ମନ ଦିଏ ସବୁବେଳେ ଡିଜେଟା ମୋର କେମିତି ଭଲ ହବ ସବୁବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ କରେ ସବୁବେଳେ ନୂଆ ନୂଆ ଜିନିଷ ଏମିତି କରେ ଯେ କେମିତି ମାନେ ବେଟର ହବ ସବୁବେଳେ ଚାଲିଛି ସେ ଦିନଠୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ତାପରେ ମନୋବଳ ଥିଲା ସେଦିନଠୁ ଚାଲିଛି ସେଇଭଳିଆ ଆଉ ତଥାପି ଭାଇ ଆପଣ ଯଦି ଷ୍ଟାର୍ଟ କଲେ ବହୁତ କଷ୍ଟ ହେଇଥିବ ମାନେ ବହୁତ କଷ୍ଟ ହେଇଛି ମାନେ ଯେତେବେଳେ ଆପଣ ସେଇ ଟାଇମ ଟଙ୍କା ବହୁତ କମ ଥିବ ନିଜର ସୁବିଧା ଅସୁବିଧା ଥିବ ସେଇଟା ଟିକେ ଭାଇ ପବ୍ଲିକ ଜଣାନ୍ତୁ ଦେଖନ୍ତୁ ଯେତେବେଳେ ମୁଁ ନୂଆ ଡିଜେ କଲି ପ୍ରଥମେ ଗାଡି ମୁଁ 407 ହିଁ କଲି ଡାଇରେକ୍ଟ ନିଜର ନୂଆ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଥିଲି ତାକୁ ମଡିଫିକେସନ କଲା ଗାଡି ମୁଁ 407 ଗାଡିରେ ହିଁ ଓପନିଂ କଲି ଫାଷ୍ଟ ପ୍ରଥମେ ମୁଁ ଯେତେବେଳେ ୟୁଜ କରୁଥିଲି ଆଉଜା ଟପ୍ ୟୁଜ କରୁଥିଲି 708 4ଟା ୟୁଜ କରୁଥିଲି ତାପରେ ଆଉଜାର 608 ବେସ୍ ୟୁଜ କରୁଥିଲୁ ସେତେବେଳେ କଣ ସେତେ ମାନେ ଏତେ ନଥିଲା ଆଉଜା ବ୍ରାଣ୍ଡ ନା ଥିଲା ପିଏ ଅଡିଓ ଭିତରେ ସେତିକିରେ ଆମେ ଓପନିଂ କରିଥିଲୁ ସେତେବେଳେ ବି ଲାଗୁଥିଲା ପ୍ରଥମେ ବି ଲୋକ ମାଇକି ଲଗାଉଥିଲେ ମାନେ ଯୋଉ ଚୁଙ୍ଗା ଯୋଉ ଜିନିଷ କହୁଛନ୍ତି ଲଗାଉଥିଲେ ସେତେବେଳେ ଟ୍ରେକର ସାଉଣ୍ଡ ଥିଲା ସେତେବେଳେ ଆମେ ଡିଜେ ମୁଁ କହିଲି ଗୋଟେ କରିବା ଡିଜେ ପ୍ଲେୟର ପାଇଁ ମୁଁ ଫାଷ୍ଟ କାଲକାଟା ଗଲି କାଲକାଟାରୁ ପ୍ଲେୟର ଧରିନା ଆସିଲି ସେତେବେଳେ କଣ ଆମ ପାଖରେ ଏଠି ଏତେ ମାନେ ନଥିଲା ଡିଜେର ଆଇଟମ ଜିନିଷ କଣ ସ୍ନୋ ମେସିନ୍ ଫଗ୍ DMX ଲେଜର ବି ସେତେବେଳେ ଚାଲିଥିଲା ତାପରେ ସ୍ପଟ ଲାଇଟ୍ ଯୋଉଟା ଆମର କହୁଛନ୍ତି ପାଲକୋ ସେଠୁ କାଲକାଟାରୁ ମୁଁ 12 ପିସ୍ ଆଣିଥିଲି ପ୍ରଥମେ ସେତିକିରେ ଲେଜର ଆମେ 3-4ଟା ମାରୁଥିଲୁ ସେତେବେଳେ ପ୍ରୋଗ୍ରାମ ହଉଥିଲା ସାର୍ପି ଲୋକ କଣ ଜାଣିନଥିଲେ ସ୍ପଟ ଲାଇଟ୍ ଲାଗୁଥିଲା ସେତିକିରେ ପ୍ରୋଗ୍ରାମ କରୁଥିଲୁ ନୂଆ ବେଳେ ଆଉ କଣ ଆଚ୍ଛା ଭାଇ ସେଇ ଟାଇମ କଥା ମୁଁ କହୁଛି ଆପଣଙ୍କର ବହୁତ ପୁରୁଣା ସ୍ମୃତି ବି ଆମ ପାଖରେ ବହୁତ ଅଛି ଯୋଉଗୁଡା କି ଏବେ ୟୁଟ୍ୟୁବ ମାଧ୍ୟମରେ ଲୋକ ସବୁ ଜାଣି ସାରିଲେଣି କିନ୍ତୁ ସେଇ ଟାଇମରେ ୟୁଟ୍ୟୁବ ହିଁ ନଥିଲା କିନ୍ତୁ ଆମେ ଡିଜେ କି ନା ବୋଲି ଶୁଣୁଥିଲୁ ଶୁଣିକି ପଳଉଥିଲୁ ସେତେବେଳେ କଣ ୟୁଟ୍ୟୁବ ନଥିଲା ଆମର ଗୋଟେ ଚ୍ୟାନେଲ ଥିଲା ସେ ଚ୍ୟାନେଲ ପୁରା ବନ୍ଦ ହେଇଗଲାଣି ପ୍ରଥମେ ଆମେ ମୋର ବି ମନେ ପଡୁନି କଣ ଥିଲା ନା ନରେଶ ଚନ୍ଦ୍ର ସାମଲ ଥିଲା ଆମ ସାନ ଭାଇ ନାଁରେ ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା ସେଥିରେ ଆମେ ଆମ ପର୍ସନାଲ ଭିଡ଼ିଓ ହିଁ ପକାଉଥିଲୁ ତାପରେ କଣ ଆମକୁ ଏଇ ଯୋଉ ଡିଜେ ଲାଇନ ଭିତରେ ଆଉ ସମୟ ହୁଏନି କେତେବେଳେ ଭିଡ଼ିଓ ପକେଇବା କାହିଁକିନା ପ୍ରୋଗ୍ରାମ ଆପଣ ଜାଣିଛନ୍ତି ଆମର ଏଇ ଯୋଉ ପ୍ରୋଗ୍ରାମ ଡେ ନାଇଟରେ ଆମକୁ ଶୋଇବା ପାଇଁ ବି ସମୟ ମିଳେନି ତେଣୁକରି ଆଉ ସେ ୟୁଟ୍ୟୁବକୁ ଆମେ ଆଉ ଚଲେଇଲୁ ନାହିଁ ସେତେବେଳେ ନୂଆ ଖୋଲା ହେଇଥିଲା ସେତେବେଳେ ନାଲକ ବିଶ୍ୱକର୍ମା ପୂଜା ଯେତେବେଳେ ହୁଏ ସେତେବେଳେ ଆମେ କେତେ ଏମିତି ଭିଡ଼ିଓ ଗୋଟେ ଛାଡୁ ଆଉ ଗୋଟେ ଭାଇ ମୁଁ କଥା ପଚାରୁଛି ଆପଣଙ୍କୁ ଦେଖ ଅନୁଗୁଳିଆ ଭାଷାରେ ମିକ୍ସିଂ ରହୁଛି ତ ପବ୍ଲିକ ନାଇଁ ଆମେ ତ ଆମ ଅନୁଗୁଳ ଭାଷା ପାଇଁ ଆମେ ଭାଇ କରିବି ତ ସେଟା ଭାଇ କିଛି ନାହିଁ ଆମେ ଅନୁଗୁଳ ଭାଷାରେ କରିବୁ ଭାଇ ଆମର ମନେ ଅଛି ଆପଣ 2-3 ବର୍ଷ 407 ମଡେଲ କଲେ ତାପରେ ପ୍ରଥମ ଆଇଚର ଷ୍ଟାର୍ଟ ହେଲା ଆମର ତାଳଚେର ଗଣେଶ ପୂଜା ଯେତିକି ମୁଁ ଜାଣିଲା ଭିତରେ ଆଇଚର ମାଇଣ୍ଡରେ କେମିତି ଆସିଲା କି କିଛି ପ୍ରୋବ୍ଲେମ ଥିବ 407 ଉପରେ ନାଇଁ 407 ଉପରେ କିଛି ପ୍ରୋବ୍ଲେମ ନାହିଁ ଗାଡି ମୋର ଭଲ ଥିଲା ଲକ୍ଷ୍ମୀମନ୍ତ ଗାଡି ଥିଲା ପ୍ରୋବ୍ଲେମ ମତେ କୋଉଠି କେବେ ବି ହେଇନି ଯେହେତୁ 407 ଗାଡି ମତେ ଟିକେ ଲୁକ୍ ପାଇଁ ମୁଁ ଦେଖିଲି ଆଇଚର ଦେଖିଲି ମତେ ଟିକେ ଲୁକ୍ ଭଲ ଲାଗିଲା ମୁଁ କହିଲି ନାଇଁ ଏଇଭଳିଆ ଗୋଟେ ଡ୍ରଇଂ କଲି କହିଲି ନାଇଁ ୟାକୁ ଆଇଚର ଗାଡିରେ କଲେ ଗୋଟେ ମତେ ସୁଇଟେବୁଲ ଲାଗିବ ନୂଆ ଗାଡିରେ ତାପରେ ମୁଁ ଆଇଚର ଗାଡିରେ ତାଳଚେରରେ ଓପନିଂ କଲି ସେତେବେଳେ ବି ମୁଁ ପ୍ରଥମେ ଗୋଟେ ସବ୍ ଅଫର ଆଣିଥିଲି ସେତେବେଳେ ପପ୍ ବି ନଥିଲା
ସେଟା ଥିଲା OHM ର ଥିଲା। ତାର ବହି ବି ମୋ ପାଖରେ ଏପର୍ଯ୍ୟନ୍ତ କାଟଲଗ ବି ଅଛି 2010 ମସିହାର କାଟଲଗ ମୋ ପାଖରେ ଅଛି। ମୁଁ କାଲକାଟାରୁ କଣ୍ଟାକ୍ଟ କଲି, କଣ୍ଟାକ୍ଟ କଲା ପରେ ମୁଁ କାଲକାଟାରୁ ଗୋଟେ ବକ୍ସ ଆଣିଥିଲି ଡୁଆଲ ବକ୍ସ, ତା ଦାମ ଥିଲା 1,60,000 ସେତେବେଳେ। ହଁ ଗୋଟେ ପିସ୍ ଆଣିଥିଲି। ମୁଁ ଗଲି ଶୁଣିଲି, ମତେ ସେଠି ଭଲ ଲାଗିଲା, ମୁଁ ଗୋଟେ ପିସ୍ ଆଣିଲି। ମତେ କହିଲେ ଆପଣ କଣ ଗୋଟେ ପିସ୍ ନେଉଛନ୍ତି, 2 ପିସ୍ ନିଅନ୍ତୁ ଭଲ ରହିବ। ମୁଁ କହିଲି ଦେଖନ୍ତୁ ଆମର ସେପଟେ ଏତେ ଚାଲିନି, ଆଉ ଏମିତି ଆଉଜାରେ ଚାଲିଛି। ସେ କହିଲେ ଠିକ୍ ଅଛି ଆପଣ ଗୋଟେ ନିଅନ୍ତୁ, ନେକ୍ସଟ ଟାଇମ୍ ଦରକାର ହେଲେ ଆପଣ ନେଇପାରିବେ। ତାଙ୍କ ଆଡ୍ରେସ୍ ବି ଦେଇଥିଲେ। ମୁଁ ସେଇ ଗୋଟେ ବକ୍ସ ଲଗେଇଥିଲି ତାଲଚେରରେ 608 2ଟା ବେସ୍ ଲାଗିଥିଲା। ମୋର ଟୋଟାଲ 3 ପିସ୍ ବେସ୍ ଲାଗିଥିଲା। ତାଲଚେରରେ ମୋର ସେଇଠୁ ନାଁ ହେଇଯାଇଛି ସେଇ ବକ୍ସ ଯୋଗେ। OHM ର ଅରିଜିନାଲ, ଯୋଉଟା କି ଲୋକାଲ ନୁହେଁ, ସେତେବେଳେ 2010 ମସିହାରେ ପୁରା କମ୍ପାନୀ ଅରିଜିନାଲ ଜିନିଷ ଯୋଉଟା, ସେ ବକ୍ସ ବି ଥିଲା। ତାପରେ ମୁଁ ଯୋଉ ସେଟଅପ୍ ବିକିଲି, ସେ ସେଟଅପ୍ ସହିତ ବିକ୍ରି ହେଇଗଲା। ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଯେତେବେଳେ ସେ 14-15 କଥା ମୁଁ କହୁଛି, ସେଇ ଟାଇମରେ ପାସ୍ କଣ ଭାଇବ୍ରେସନ ଲୋକ ଜାଣିନଥିଲେ। ହଁ ସେଇଟା ଗୋଟେ ଜିନିଷ କହୁଛି। ସେତେବେଳେ ତାପରେ ପପ୍ ଆସିଥିଲା। ପପ୍ର 1200 ୱାଟ୍ ଲୋକ ଲଗାଉଥିଲେ, ମୁଁ ବି ଲଗାଉଥିଲି। ତାପରେ ମୋ ଗୋଟେ OPL ର ଗୋଟେ ମଡେଲ ଆସିଥିଲା, ପପ୍ର ଥିଲା। ସେ ମଡେଲଟା ମତେ ଲାଗୁଛି ଆମ ଓଡ଼ିଶାକୁ କେହି ଆଣିନଥିଲେ, ପ୍ରଥମେ ହିଁ ମୋ ପାଖରେ ଥିଲା। OPL ମଡେଲ କଣ ଗୋଟେ ଥିଲା ମନେ ପଡୁନି, OPL ର ସବ୍ ଅଫରଟା, ଡୁଆଲ ସବ୍ ଅଫର, ତାକୁ ମୁଁ 6 ପିସ୍ ଆଣିଥିଲି। ତାପରେ 80 ମଡେଲର 82-1 ନା କଣ ଗୋଟେ ମଡେଲ ଥିଲା, ତାକୁ ବି ମୁଁ ଆଣିଥିଲି। ମୁଁ ଡାଇରେକ୍ଟ ପପ୍ରୁ ଉଠେଇଥିଲି ମାଲଟା, ଡାଇରେକ୍ଟ ପପ୍ କମ୍ପାନୀରୁ ଉଠେଇଥିଲି ମାଲଟା, ତାକୁ ଲଗେଇଥିଲି। ସେଇଥିରେ ବି ମୋର ନାଁ ହେଲା ଗଣେଶ ପୂଜା 2015ରେ, ମାନେ ନେକ୍ସଟ ଇୟର, ମାନେ ପ୍ରଥମ ଯୋଉଟା କହିଲି ସେଟା ଗୋଟେ ବର୍ଷ ଗଲା, ତା ପର ବର୍ଷ ଇଏ ଲାଗିଲା। ସେତେବେଳେ ପପ୍ ଟା କପ୍ କଲାଣି। ତାପରେ ସେଇ ଦିନଠୁ ତ ଚାଲିଛି ଆଉ। ସେଇ ସମୟରେ ମାନେ ଛିଡା ହେଇପାରନ୍ତିନି ଏମିତି, ମାନେ ଗ୍ରୀନ ସାଉଣ୍ଡ ପ୍ଲେ ହୁଏ ଯେ ମାନେ କୌଣସି ପବ୍ଲିକ ଛିଡା ହେଇପାରନ୍ତିନି। କିନ୍ତୁ ସେତେବେଳେ କିଛି କଣ୍ଟ୍ରୋଭର୍ସି କଣ, ଲୋକ କିଛି କଣ୍ଟ୍ରୋଭର୍ସି କିଛି ନଥିଲା, ଲୋକ ଖୁସି ହଉଥିଲେ। ଲୋକ ଦେଖିବା ପାଇଁ ବି ବହୁତ ଦୂର ଦୂରରୁ ଆସୁଥିଲେ, କାହିଁକି ନା ତାଙ୍କର ଗୋଟେ ଭଲ ପାଇବା ଥିଲା। ଲୋକ ଦୂର ଦୂରରୁ ଆସୁଥିଲେ। ସେତେବେଳେ ବି ସେତେ କମ୍ପିଟିସନ ନଥିଲା, ଆମେ ଯାହା ଗୀତ ବଜାଉଥିଲୁ ବାସ୍ ସେତିକି ଗୀତରେ ହିଁ ଚାଲିଥିଲା। ମୁଁ ଆଉ ଗୋଟେ ନାଲକୋ ପ୍ରୋଗ୍ରାମକୁ ଆସିବି, ପ୍ରଥମେ ଯେତେବେଳେ ଡିଜି ପ୍ରଥମେ ଆଗରେ ଆସିଲା, ଡିଜି ଉପରେ ବି ସାରିଫି ମାରୁନଥିଲେ। ଆପଣ କଣ ଭାବିବେ କି ମୁଁ ଡିଜି ଉପରେ କଣ ଛାତ ଉପରେ ବି ଆମର ଡିଜେ ଗାଡି ଛାତ ଉପରେ ସାରିଫି ମାରୁନଥିଲେ, କଣ ଭାବିଲେ କି ମୁଁ ଛାତ ଉପରେ ସାରିଫି ମାରିବି, ଡିଜି ଗାଡି ଆଗରେ ବି ସାରିଫି ମାରିବି? ଶୁଣନ୍ତୁ, ସେଟା ମୁଁ ଗୋଟେ ନିଜ ଆଇଡିଆରେ ଦେଖନ୍ତୁ, ଡବଲ ଡିଜି ଯେତେବେଳେ ମୁଁ ଗଲି ପ୍ରଥମେ, ଲୋକ ସବୁ ଗାଡି ଭିତରେ ଡିଜି ନଉଥିଲେ, ମୁଁ ବାହାରେ ଡିଜି ନିଏ, ଡବଲ ଗାଡି କଲି। ତାପରେ ଲୋକ ଦେଖିକିନା ସବୁ ଡବଲ ଗାଡି କଲେ, ସବୁ ଲାଗୁଛି ଏମିତି ଲାଗୁଛି, ସବୁ ଷ୍ଟିଲ ଫିଲ୍ କରିନା କଲେ। ସେତେବେଳେ କଣ ମୁଁ କିଛି ନୂଆ ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଥିଲି ସବୁବେଳେ, ଯେ ସମସ୍ତେ ସାରିଫି ମାରୁଛନ୍ତି ପଛପଟେ, ମୁଁ ବି ପଛପଟେ ମାରୁଥିଲି। ତାପରେ ସେଠୁ ମୁଁ ଛାତ ଉପରେ ବି ମାରିଲି, ଲୋକ ଦେଖିକିନା କଲେ। ସେମିତି ଗୋଟେ କିଛି ନାହିଁ, ଗୋଟେ ନିଜ ଆଇଡିଆର ଗୋଟେ ଆଇଡିଆ ହେଲା ଯେ ମାରିଦବା ଆଉ। ମୁଁ ଆଉ ଗୋଟେ ପବ୍ଲିକ କହିବାକୁ ଚାହୁଁଛି ଡବଲ ଡିଜି ବିଷୟରେ। ଭାଇ ଆପଣ ଯେମିତି ଏବେ କହିଲେ ବହୁତ ଲୋକ ଦେଖିକି ମାରୁଥିଲେ, କିନ୍ତୁ ଆମେ ଜାଣିଲା ଭିତରେ ଭାଇ ଏଇ 2 ବର୍ଷ ଲୋକ ଡବଲ ଡିଜି ଆଗରେ ନଉଛନ୍ତି। ନା ଆପଣ ଦେଖିଥିବେ 2 ବର୍ଷ ହେଇଛି, କିନ୍ତୁ ତା ପୂର୍ବରୁ ଭାଇ ନାଡା ନଉଛି ରଶ୍ମି ଗ୍ରୀନ କେବଳ, ଯାହାର କହିବା କଥା ନାହିଁ କ୍ଷମତା ଥିଲା, ସେ ଆଗରେ ଡବଲ ଡିଜି ମେଣ୍ଟେନ କରୁଥିଲେ। ଭାଇ ତା ଛଡା କୌଣସି ଡିଜି ନଉନାହିଁ। এই ବିଷୟରେ ଭାଇ କଣ କହୁଛନ୍ତି, ମାନେ କଣ କହିବାକୁ ଚାହୁଁଛନ୍ତି? ନାଇଁ ଦେଖନ୍ତୁ, ଡବଲ ଡିଜି ଦେଖନ୍ତୁ, କାହାର କୋଉ ଅନୁସାରେ ରିକ୍ୱାରମେଣ୍ଟ ହିସାବରେ ସେ ଡିଜି ୟୁଜ କରୁଛନ୍ତି। ଧର ମତେ ରିକ୍ୱାରମେଣ୍ଟ ହେଲା 2ଟା ଡିଜି, ମୁଁ 2ଟା ଡିଜି ୟୁଜ କରୁଥିଲି, ଗୋଟେ ଗାଡି ଭିତରେ ଗୋଟେ ବାହାରେ ୟୁଜ କରୁଥିଲି। ଯାହାର ଯୋଉ ଅନୁସାରେ ଗାଡିରେ ଲୋଡ, କାହାର କୋଉ ଅନୁସାରେ ପାୱାର, ଧରାଯାଉ ଜଣେ ବର୍ତ୍ତମାନ ଗୋଟେ ଲୋଡ କରିଛନ୍ତି 62 ଲୋଡ କରିଛନ୍ତି, ଧରାଯାଉ ମୁଁ 40 2ଟା ୟୁଜ କଲି, ମତେ 80 ମତେ ଦରକାର ଥିଲା, ମାନେ କରେଣ୍ଟ ଦରକାର ଥିଲା ବୋଲି ମୁଁ 80 କିଲୋୱାଟ ୟୁଜ କଲି। ତେଣୁକରି ସେଟା ନିଜ ଉପରେ ଡିପେଣ୍ଡ। କିନ୍ତୁ ଦେଖନ୍ତୁ, ସେଟା ଆମେ ମାରୁଥିଲୁ କଣ 4-5 ବର୍ଷ ପୂର୍ବରୁ ହେଇଗଲାଣି, ବହୁତ ଆଗରୁ ବି ମାରୁଛୁ। ଭାଇ ଆଉ ଗୋଟେ କଥା କି ସବୁ ଡିଜେ ସମସ୍ତଙ୍କର ଚାଲିଛି, ମାନେ ଛୋଟ ମୋଟ କପି ଚାଲିଛି, କିନ୍ତୁ ଭାଇ ଆପଣଙ୍କର ସବୁଠୁ ୟୁନିକ୍ ସେଟଅପ୍, ମାନେ ଗୋଟେ ଜିନିଷ କେବେ କାହାଠୁ କପି ନାହିଁ, ଜିନିଷ ସମାନ ଥାଇପାରେ କିନ୍ତୁ ଦେଶୀ ଜିନିଷ ସବୁଠୁ ଅଲଗା। କେମିତି ଭାଇ, ମାନେ ଏଇଟା କଣ ଗୋଟେ ମୋ ମନରେ ଇଚ୍ଛା? ଦେଖନ୍ତୁ, ମୁଁ ସବୁବେଳେ ଚାହେଁ କଣ ଗୋଟେ ୟୁନିକ୍ କରିବା ପାଇଁ, ମୁଁ ଚାହେଁନି କାହାଠୁ କପି କରିବା ପାଇଁ। କାହିଁକି ନା ଦେଖନ୍ତୁ, ନିଜ ଆଇଡିଆ ଆପଣ ପଇସା ନିଜେ ଇନଭେଷ୍ଟ କରୁଛନ୍ତି, ଯେ ମୁଁ ଏଇ ସାର୍ଟଟା ପିନ୍ଧିବି, ମତେ ଯେମିତି ଫିଟିଂ ଲାଗିବ, ମତେ ଯେମିତି ସୁଇଟେବୁଲ ଲାଗିବ, ମୁଁ ସେଇ ଅନୁସାରେ ଟେଲରକୁ କହିବି ଯେ ମତେ ଏଇ ସାର୍ଟଟା ଦିଅ ବୋଲି। ଭାଇ ସିଏ ପିନ୍ଧିଲା ଏମିତି, ତାର 2ଟା ପକେଟ ଅଛି, ମତେ 2ଟା ଦିଅ, ମୋର ସେଟା ଦରକାର। ମତେ ଧରାଯାଉ ଦରକାର ହେଲା ଯେ ମୋର ଗୋଟେ ପକେଟ ଦରକାର, ଭାଇ ମତେ ଗୋଟେ ପକେଟ ଦରକାର। ମୁଁ ସେଇ ଟାଇପର ସବୁବେଳେ ଚାହେଁ କଣ, ନିଜ ଆଇଡିଆରୁ କିଛି ଗୋଟେ ୟୁନିକ୍ କରିବା ପାଇଁ। ମୁଁ କାହାଠୁ କପି କରିବା ପାଇଁ ଚାହେଁନି। ଏପର୍ଯ୍ୟନ୍ତ ବି ଯେତେ ସେଟଅପ୍ ଦେଖିଦିଏ ମୋର, ମୁଁ କାହାଠୁ କପି କେବେ କରିନି। ଦେଖିଦିଏ ପୁରୁଣା 2015 ମସିହାର ବ୍ଲାଇଣ୍ଡର ସେଟଅପ୍,
ସେ ମୋର ଗୋଟେ ୟୁନିକ୍ ସେଟଅପ୍ ଥିଲା, ଏକ୍ସ ସେଟଅପ୍ ସେ ବି ଗୋଟେ ୟୁନିକ୍ ସେଟଅପ୍ ଥିଲା। ମୁଁ ସବୁବେଳେ କ'ଣ ଅଲଗା ଅଲଗା ଟାଇପ୍ର ସବୁ ସେଟଅପ୍ କରେ। ମାନେ ଯୋଉ ଗାଡ଼ିଟା ମୁଁ 2 ବର୍ଷ 3 ବର୍ଷ ରଖେ, ମୋର ଗାଡ଼ି 3 ବର୍ଷ ମାକ୍ସିମମ୍ ମୁଁ ରଖେ। ଯୋଉ ସେଟଅପ୍ ରଖିବି 3 ବର୍ଷରେ ଥରେ ଚେଞ୍ଜ। କ'ଣ ମୁଁ ଚାହେଁନି ଯେ ସବୁବେଳେ ଚେଞ୍ଜ କରିବା ପାଇଁ, କ'ଣ ଲୋକ 2-3 ବର୍ଷରେ, କିନ୍ତୁ ଏବେ କ'ଣ ହେଉଛି ଲୋକ ଚାହୁଁଛନ୍ତି ଯେ ବର୍ଷେ 1.5 ବର୍ଷରେ ଥରେ ୟୁନିକ୍ ଡିଜାଇନ୍ ଦେଖାଅ। ଭାଇ ସେଇ କଥା ସବୁ ଠିକ୍ ହଁ। ଦେଖୁଛନ୍ତି ଭାଇ ଯାହା ଯାହା କହୁଛନ୍ତି। ଆଉ ମୁଁ ଛୋଟ ଛୋଟ ଛୁଆଙ୍କ ପାଇଁ ବି କହୁଛନ୍ତି ଯୋଉଗୁଡ଼ା ସବୁ ଲକଡାଉନ କିଟ୍ ଭାଇ, ଏଇଟା ମୁଁ କଣ୍ଟ୍ରୋଭର୍ସି କଥା ମୁଁ କହୁନି। ଏବେ ଯୋଉ ଆସିକି କହୁଛନ୍ତି କି ଭାଇ ଆମ ଡିଷ୍ଟ୍ରିକ୍ଟ ସାଉଣ୍ଡ, ମୁଁ ମାନେ କୌଣସି କଣ୍ଟ୍ରୋଭର୍ସି କରୁନି। ଏତିକି ଯେ ଭାଇ ମୁଁ ଆଉ ଗୋଟେ ଭାଇ କଥା ପଚାରୁଛି, ଡିଜେ ମାନେ ଭାଇ କାହାକୁ ବୁଝାଏ? ଡିଜେ କହିଲେ ଡିସ୍କ ଜକି। ହଁ ଡିସ୍କ ଜକି। ଡିସ୍କ ଜକି। ଡିସ୍କ ଜକି ଧର ଆମର କହିବାକୁ ଗଲେ ଯଦି 400 ସେଟଅପ୍ ହଉ କି ଆଇଟର ସେଟଅପ୍ ହଉ କି ପୁରା ମାନେ ଯେମିତି କ୍ଲବ ନାଇଟ୍ ଟାଇପର ଡିଜେ, ଭାଇ ଆପଣଙ୍କ ତ ବହୁତ ଅଭିଜ୍ଞତା ଥିବ। ଓଡ଼ିଶା ଭିତରେ କୋଉଠୁ ଷ୍ଟାର୍ଟ ହେଲା, ଲୋକ ଦେଖିଲେ କୋଉଠୁ? ଓଡ଼ିଶା ଭିତରେ ଷ୍ଟାର୍ଟ ହେଲା ଦେଖନ୍ତୁ, ପ୍ରଥମେ କହିଲେ ମୁଁ ତ ସେତେ ଜାଣିନି, କହିପାରିବିନି, କିନ୍ତୁ ଡିଜେ ଇଣ୍ଡଷ୍ଟ୍ରିଟା ବହୁତ ଇମ୍ପ୍ରୁଭ୍ କଲା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ପ୍ରଥମେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ମାନେ ଅଧିକା କହିଲେ ଡିଜେ ଲୋକ ଜାଣିଥିଲେ। ବାହାରେ ହେଇଥାଇପାରେ କିନ୍ତୁ ମୁଁ କହିପାରିବିନି ଭାଇ। ମୁଁ ଯେତିକି ଜାଣିଛି ମାନେ ମୋ ନଲେଜ ଅନୁସାରେ ଆମେ ଯୋଉ ଦିନଠୁ ଡିଜେ କରିବା ଭିତରେ ଆମ ଅନୁଗୁଳ ଏରିଆଟା ଭିତରେ ମାନେ ଡିଜେ ଇଣ୍ଡଷ୍ଟ୍ରି କହିଲେ ଆମ ଅନୁଗୁଳଟା ହିଁ ଥିଲା। ତ ଭାଇ ଆଉ ଗୋଟେ ତାପରେ ଶୁଣନ୍ତୁ, ତାପରେ ସମସ୍ତେ କହିଛନ୍ତି ଢେଙ୍କାନାଳ ହେଇଛି, କଟକ ଭୁବନେଶ୍ୱର ହେଇଛି, ଆଗରୁ ବି ହେଇଥାଇପାରେ, ମୁଁ ଜାଣିନି, କହିପାରିବିନି। କାହିଁକିନା ମୁଁ ଯୋଉ ଜିନିଷଟା ଜାଣିନି କେମିତି କହିପାରିବି। ଆଗରୁ ବି କଟକ, ଆମ ପୂର୍ବରୁ ବି କଟକ ଭୁବନେଶ୍ୱରରେ ଥିଲା, ଆମେ ଶୁଣିଛୁ, କିନ୍ତୁ ଆମେ ଦେଖିନୁ। ଯୋଉ ଜିନିଷଟା ନ ଦେଖିଛୁ ଆମେ କେମିତି କହିବୁ? ଶୁଣିଛୁ ଯେ ନାଇଁ କଟକ ଭୁବନେଶ୍ୱରରେ ଡିଜେ ଆସୁଥିଲା ଆଗରୁ, ଅଛି, ଥିବ ବି ନିହାତି। ଭାଇ ସେଇ କଥା ମୁଁ ଆଉ ଗୋଟେ କଥା ପଚାରୁଛି, ଯେକୌଣସି ଭୁବନେଶ୍ୱର ଆଡୁ କିଛି ମୋ ସାଙ୍ଗ ହଉ, ସେଇ ଟାଇମ୍ କଥା ମୁଁ କହୁଛି, ମୋ ସାଙ୍ଗ ହଉ କି ମୋ ବାପାଙ୍କ ସାଙ୍ଗ ବି ହୁଅନ୍ତୁ, ଯେକୌଣସି ହୁଅନ୍ତୁ, କି ଅନୁଗୁଳ ଆସିଲା ବେଳକୁ କି ଯେକୌଣସି ବାହାଘର ମ୍ୟାରେଜ ପ୍ରୋଗ୍ରାମ ହଉ, କି ଗୋଟେ ସାଉଣ୍ଡ ଗାର୍ଡ ଦରକାର। ବହୁତ ବଢିଆ ସାଉଣ୍ଡ ହେଇଥିବ, ଯେମିତି ଲୋକ ଦେଖୁଥିବେ କଣ ସାଉଣ୍ଡ। ସେଇ ଟାଇମରେ ସାଉଣ୍ଡ ଆପଣଙ୍କ ନାଁଟା ପଡେ, ଆଉ ଗୋଟେ ସାଉଣ୍ଡ ନାଁ ପଡେ, କିନ୍ତୁ ଏଇ ଦିଟି ସାଉଣ୍ଡ ଭିତରୁ ଯୋଉଟା ନେବେ ଆପଣଙ୍କୁ ପବ୍ଲିକ ଖୁସି ହେବେ, ଯେକୌଣସି ହେଲେ ବି ଏଣ୍ଟରଟେନମେଣ୍ଟ ବି ହବ। କଣ ପାଇଁ ପଡେ ସେଇ ଟାଇମରେ? ବହୁତ ସାଉଣ୍ଡ ତ ଥିଲା ସେଇ ଟାଇମରେ। ଦେଖନ୍ତୁ ସେତେବେଳେ କ'ଣ ଆମେ ସେଇଭଳିଆ ମାନେ ଜିନିଷ ଲଗାଉଥିଲୁ, କ୍ୱାଲିଟି ମେଣ୍ଟେନ କରୁଥିଲୁ, ଲୋକଙ୍କ ସହିତ ଡିଲ୍ ବି ସେଇଭଳିଆ ଭଲ ରଖୁଥିଲୁ, ତାପରେ ଲୋକ ବି ଆମ ସହିତ ଡିଲ୍ ଭଲ ରଖୁଥିଲେ। ସେତେବେଳେ କ'ଣ ଆମର ମାନେ ଏତେ ଡିଜେ ନଥିଲା, ଥିଲା ସେଇ କେତେ 15-20ଟା ଆମ ପରେ ବାହାରିଥିଲା। ତଥାପି କିଛିଟା ବି ସେଥିରୁ ବନ୍ଦ ହେଇଗଲାଣି। ଯୋଉ ଆମ ଟାଇମରେ ଯୋଉ ଟାଇମ ବାହାରିଥିଲା ଦେଖନ୍ତୁ, ବାହାରିଥିଲେ କ'ଣ ଅଜିତ ଡିଜେ ଥିଲା, ବର୍ଷା ଡିଜେ ଥିଲା, ତାପରେ ଆଉ ଗୋଟେ କ'ଣ ବନ୍ଦନା ଡିଜେ ବାହାରିଥିଲା। ସେ ସବୁ କ'ଣ ବନ୍ଦ ହେଇଗଲେଣି ଆସ୍ତେ ଆସ୍ତେ, ମାନେ ସେ କୌଣସି କାରଣରୁ ବନ୍ଦ କରିଛନ୍ତି। ଆଉ କ'ଣ ଥିଲା ଡିଜେ କେତେ ଗୁଡେ ଥିଲେ, ସେମାନେ ଗୋଟେ ବନ୍ଦ କରିଦେଲେ। ଆମର ପର୍ଜଙ୍ଗ ପଟୁ ବି ଜଣେ ଭାଇ ଜଣେ କରିଥିଲେ, ପର୍ଜଙ୍ଗ ମାର୍କେଟ ଉପରୁ, କ'ଣ ତାଙ୍କ ନାଁ ମନେ ପଡୁନି, ସେ ବି ଏମିତି କରିଦେଲେ, ସେ ବି ବନ୍ଦ ବାନ୍ଦ କରିଦେଲେ। ସେ ମୋ ସାଙ୍ଗରେ ଭଲ କଥାବାର୍ତ୍ତା ହୁଅନ୍ତି। ଏମିତି କେତେ ଥିଲେ କିନ୍ତୁ ବନ୍ଦ ହେଇଗଲେଣି। ଏବେ ପୁଣି ନୂଆ ସବୁ ଆସିଛନ୍ତି ଆଉ। ମାନେ କଥାରେ ଅଛି ଗୋଟେ ବିଜନେସ ଟାକୁ ମେଣ୍ଟେନ କରିବା ବହୁତ କଷ୍ଟ। ଯିଏ ଏଇ ଡିଜେର ମାନେ ଡିଜେ ମାଲିକ ମାନେ ହିଁ ଜାଣିଛନ୍ତି ଡିଜେର ମାନେ କଷ୍ଟଟା କ'ଣ। ଏମିତି ଭାଇ କେବେ ଲାଗିନି କି ଛାଡି ଛୁଡାକି କୁଆଡେ ପଳେଇବି? ହଁ ସେମିତି ଲାଗେ ବେଳେବେଳେ ଭାଇ, ଆପଣ ବିଶ୍ୱାସ ଯିବେନି, ବେଳେବେଳେ ଫ୍ରିଜିଡ୍ ଲାଗେ। କାହିଁକି ନା ଯେହେତୁ ଆମେ ସଂସ୍ଥାରେ ଆମେ ଏଠୁ ଚଳୁଛନ୍ତି ସଂସ୍ଥାଟା, ତ କିଛିଟା ଟେନସନ ଅଛି, କିଛିଟା ଖୁସି ବି ଅଛି। ତ ବେଳେବେଳେ ସେଇଭଳିଆ ଲାଗେ, କିନ୍ତୁ ପୁଣି ପରେ ଭାବିବାକୁ ପଡେ ଯେ ମୁଁ ଏତେ କଷ୍ଟ କରିନା, ଷ୍ଟ୍ରଗଲ କରିନା କରିଛି, କେମିତି ନ କରିବି। ତାପରେ ଲୋକଙ୍କର ଭଲ ପାଇବା ନାହିଁ ରେ ବନ୍ଦ କରିଦବ, ଇଏ କରିଦବ, ମାନେ ଲୋକ କୁହନ୍ତି। ତେଣୁକରି ସେଇ ଜିନିଷଟାକୁ ଆଖି ସାମ୍ନାରେ ରଖିକିନା ସଂସ୍ଥାକୁ ଚଲେଇବାକୁ ପଡୁଛି ଆଉ। ଆଚ୍ଛା ଭାଇ, ମୁଁ ଏବେ ଟିକେ ଆଉ ଗୋଟେ ମାନେ ଅଲଗା ୱେକୁ ଯିବା। ଧର ଆଜି ମୁଁ ଗୋଟେ ଡିଜେ ସାଉଣ୍ଡ କଲି, ଆଜ୍ଞା, ମୁଁ ଭାଇ ଆପଣଙ୍କୁ ଜିନିଷ ନେଲି, ଆଜ୍ଞା, ମୁଁ ଆପଣଙ୍କ ସହ କମ୍ପିଟିସନ କରିବି, ଆଜ୍ଞା, କିନ୍ତୁ ଆପଣଙ୍କୁ ନମସ୍କାର କନା କରିବି। ତ ନମସ୍କାର କନା ଆପଣଙ୍କୁ ଦେଖନ୍ତୁ, ଆପଣ ଯୋଉ ଜିନିଷଟା କହିଲେ ଭଲ କଥା। ମୁଁ ଡିଜେ ସେଟଅପଟା କରିଛି, ଆପଣ ଡିଜେ ସେଟଅପଟା କରିବେ। ଧରାଯାଉ ପବ୍ଲିକ, ଧରାଯାଉ ଆପଣ ଗୋଟେ ପାର୍ଟି ଯାଇଛନ୍ତି, ମୁଁ ଗୋଟେ ପାର୍ଟି, ଆପଣଙ୍କର ବର୍ତ୍ତମାନ ହଉଛି ଯିଏ ଆପଣଙ୍କୁ ନେଇଛନ୍ତି ସେମାନେ ହଉଛନ୍ତି ଆପଣଙ୍କ ପାଇଁ ଭଗବାନ। କାହିଁକି ନା ମତେ ଯିଏ ନେଇଛି ମୋ ପାଇଁ ସେ ବର୍ତ୍ତମାନ ଭଗବାନ। କାହିଁକି ନା କଷ୍ଟମର ହଉଛନ୍ତି ଆମର ଭଗବାନ। ଯଦି କଷ୍ଟମର କହୁଛନ୍ତି ଦୁଇ ପାର୍ଟି ଆମେ କମ୍ପିଟିସନ ଲଗେଇବା, ମୁଁ ଗୁରୁ ହେଇଥାଏ ଆପଣ ଶିଷ୍ୟ ହେଇପାରିଥାନ୍ତୁ, କି ଆପଣ ଗୁରୁ ହେଇଥାନ୍ତୁ ମୁଁ ଶିଷ୍ୟ ହେଇପାରିଥାନ୍ତୁ। ଦେଖନ୍ତୁ ରଣକ୍ଷେତ୍ରରେ ମହାଭାରତର କ'ଣ ଯୁଦ୍ଧ ହଉଥିଲା, ପୁଣି ସନ୍ଧ୍ୟାବେଳେ ଛାଉଣି ତଳେ ଶୋଉଥିଲେ ଏକାଠି। ତେଣୁକରି ଏ ବିଜନେସଟା ଆମର କ'ଣ ଗୋଟେ ଜିନିଷ
ଭାଇ ଆମେ ଯାହା ଜାଗା ଫିଲ୍ଡ ଉପରେ ଯାହା ହେଲେ କିନ୍ତୁ ଘରେ ଆସିଲେ ଆମେ ମାଲିକ ଭିତରେ ଆମେ ଠିକ ରହିବା ଦରକାର। ଯୋଉ ଜିନିଷଟା କହିଲେ ଭାଇ ଠିକ ନା ନାହିଁ? ଠିକ ଠିକ ଭାଇ କିନ୍ତୁ ଜଣେ ଡିଜେଟା କରିଛି ବୋଲି ସେ କମାଇ କରିବନି ଯେ ମୁଁ ଗୁରୁ ହେଲି ବୋଲି ଗୁରୁ ଶିଷ୍ୟ କଣ ଆଉ କମ୍ପିଟିସନ ହଉନି? ହବ, କିଛି ଅସୁବିଧା ନାହିଁ, ସେଟରେ ଏମିତି କିଛି ନାହିଁ। ଆଉ ଗୋଟେ ଭାଇ କଥା ମୋ ମନରେ ଆସୁଛି ସେଇ ଟାଇମ କମ୍ପିଟିସନ କଥା। ହଁ ମୁଁ କିଛି ଭିଡିଓ ବି ଦେଖେଇବି ମାଧ୍ୟମରେ ମାନେ କେମିତି ଥିଲା ଡିଜେ ଗ୍ରୀନର ପୁରୁଣା ରୂପ। ହଁ ଆଉ ଗୋଟେ ଭାଇ କଥା ଚାଲି ଯଦି ସାରିଫି ନୂଆ ଲାଗିଲା ହଁ ସାରିଫି ମାର୍କେଟ କରି ରନିଂ ବି କରିନଥିଲେ। ହଁ ହଁ ହେଇ ଭିଡିଓଟା ମୁଁ ଦେଖେଇବି ଆପଣଙ୍କୁ, ଏଇ ଭିଡିଓଟା ଦେଖେଇବି। ସାରିଫି କି ରନିଂ ବି କରିନଥିଲେ, ମାନେ ଏମିତି ରାଉଣ୍ଡ ହେଲେ କି 7 ଦିନ ଗୋଟେ ରନିଂ ହୁଏ ସେଇଟା ବି ଆପଣ କରିଲେ। ହଁ ପ୍ରଥମେ ମୁଁ କରିଥିଲି, ପ୍ରୋଗ୍ରାମିଂ କରିଥିଲି। କିନ୍ତୁ ଆଜିକାଲି କଣ କହୁଛନ୍ତି ମାନେ ମୁଁ କାହାକୁ ନିନ୍ଦିତ କରି କହୁନି କି ଆମେ ସବୁ କିଛି ଆଗସ କରେଇଛୁ ମାର୍କେଟରେ। ନାଇଁ ଦେଖନ୍ତୁ, ଶୁଣନ୍ତୁ, ଜଣେ କିଏ କହିବା ପାଇଁ ଦେଖନ୍ତୁ ଆମେ କାହା ପାର୍ଟିକୁ ଆମେ ବନ୍ଦ କରିପାରିବାନି। ଦେଖନ୍ତୁ ବର୍ତ୍ତମାନ ବି ଭିଡିଓ ଦେଖିବେ, ପୁରୁଣା ଭିଡିଓରେ ଆପଣ ୟୁଟ୍ୟୁବ ଯାଇକିନା ବି ଦେଖିପାରିବେ। ଜଣେ କହିଦେଲେ ହବନି ଜିନିଷଟା। ଜଣେ କହିବ ଯେ ନାଇଁ ଭାଇ ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିଦେଇଛି, ଠିକ ଅଛି ଭାଇ ଆମେ ମାନିଲୁ। ତମେ ଯଦି ରେଣା ମାରିବ ଆମେ ତାଙ୍କୁ କିଛି କହିପାରିବା? କିଛି ତ କହିପାରିବାନି। ଯୋଉଟା ସତ୍ୟତା ଲୋକ ୟୁଟ୍ୟୁବରେ ବି ପୁରୁଣା ଭିଡିଓ ଥିବ ଦେଖିପାରିବେ। ଲୋକ ବର୍ତ୍ତମାନ କହୁଛନ୍ତି ଭାଇ ଆମେ ଜଣେ ଜଣେ ସବୁ ମାନେ ଲାଇଟ୍ ହ୍ୟାକର, ସାଉଣ୍ଡ ହ୍ୟାକର, ଆମେ ଏଇ ହ୍ୟାକର, ମାନେ ବହୁତ କଥା କହୁଛନ୍ତି। କୁହନ୍ତୁ ଭାଇ, କାହାକୁ କହିବା ପାଇଁ ମନେ ନାହିଁ। ଭାଇ ଶୁଣ, ବର୍ତ୍ତମାନ ସେ କାମ ମୁଁ ବି ମୋ ମା ପେଟରୁ ଶିଖିକି ଆସିନଥିଲି, ମୁଁ ବି କିଛିଟା ଶିଖିଛି, ସେ ବି କିଛି ଶିଖିଛି। କୁହନ୍ତୁ, କାହାକୁ କହିବା ପାଇଁ ଭାଇ ମନା ନାହିଁ। କିନ୍ତୁ ଯୋଉ ଜିନିଷଟା ଗୋଟେ ଫୁଟାଣି ମାନେ ଭାଇ ମୁଁ ଏଇ ଜିନିଷଟା ଭାଇ ଠିକ ଅଛି, ତମେ ତମର ଜାଣିଛ, ତମ ଭିତରେ ରଖ। କଥାରେ ଅଛି ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢିବ। ମୁଁ ଧରାଯାଉ କାମଟା ଶିଖିଛି ବୋଲି ମୁଁ କଣ ଆଉ କାହାକୁ ଶିଖଉନି? ମୁଁ ତ ପୁଣି ମୁଁ କେତେ ପିଲାଙ୍କୁ ପ୍ଲେଇଂ ଶିଖେଇଛି, ମୁଁ କେତେ ପିଲାଙ୍କୁ ଏଇ ଜିନିଷ ଶିଖଉଛି, ମୋଟେ ତ କେତେ ପିଲା ଶିଖିକିନା ବହୁତ ଜିନିଷ ଯାଇଛନ୍ତି। ତେଣୁକରି ଶୁଣ, ଯୋଉ ଜିନିଷଟା ଆମେ ଜାଣିନଥିବା କହିବା ନାହିଁ ଆମେ ଏଇ ଜିନିଷଟା କରୁଛୁ, ଏଇଟା ଗ୍ରେଭ୍ ମାନେ କହିବାଟା ଠିକ ନୁହେଁ। ଯିଏ ଯୋଉ ଜିନିଷଟା ଜାଣିଛି ଭାଇ ଶିଖାଅ ଜଣକୁ। ମୁଁ ତ କହୁଛି ମୋ ପାଖକୁ ଆସୁନୁ, ମୁଁ ଶିଖେଇଦେବି କୋଉ ଜିନିଷଟା ଦରକାର, ଲାଇଟ୍ କେମିତି ଅପରେଟିଂ ହବ, କଣ ପ୍ରୋଗ୍ରାମ ହବ, ମତେ ଆସୁନ ଧର ମୁଁ ଶିଖେଇଦେବି। କିନ୍ତୁ ସମୟ ଏମିତି ତାହେଲେ ଭାଇ ବହୁତ ସେଟମକୁ ବି ଆପଣ ହେଲ୍ପ କରିଥିଲେ। ହଁ, ମୁଁ ଦେଖନ୍ତୁ ନା କହିବିନି, ଯେତେବେଳେ DMX ଥିଲା ମାନେ କଣ୍ଟ୍ରୋଲର, ଲାଇଟ୍ କଣ୍ଟ୍ରୋଲର ଯେତେବେଳେ ୟୁଜ ହଉଥିଲା ନୂଆ ନୂଆ 2010, 12, 13, 14, 15 କଥା କହୁଛି, ସେତେବେଳେ ପାଇଲଟ ଲୋକ ଜାଣିନଥିଲେ କଣ DMX ସବୁ ୟୁଜ କରନ୍ତି। ମୁଁ ବହୁତ ଲୋକଙ୍କୁ ପ୍ରୋଗ୍ରାମ କରି DMX ରେ ଦେଇଛି, ବହୁତ ପ୍ରୋଗ୍ରାମ କରି ଦେଇଛି। ସେଥିରୁ କିଛି ଆଜି ନାମୀ ଦାମୀ ଅଛନ୍ତି କି ଖାଲି କେବଳ ଗୋଟେ ହିଟ୍ ଦିଅ? ହଁ, ନାମୀ ଦାମୀ ଅଛନ୍ତି ବହୁତ ଲୋକ। କାହିଁକିନା ମୁଁ ଦେଖନ୍ତୁ କାହାକୁ ଆକ୍ଷେପ ନା କହୁନି, ଅଛନ୍ତି ବହୁତ ଲୋକ। କାହିଁକିନା ମୋ ପାଖକୁ ସମସ୍ତେ ଆସନ୍ତି, ମୁଁ ବି ସମସ୍ତଙ୍କୁ ୱେଲକମ କରିଛି। ମୁଁ କାହାକୁ ବି କହୁନି ଯେ ମୁଁ ଏଇଟା କରିକିନା ଦେଇଛି ବୋଲି। କାହିଁକିନା ଦେଖନ୍ତୁ ମୁଁ ସେତେବେଳେ ଜାଣିଥିଲି ବୋଲି ମୋ ପାଖକୁ ଆସିଥିଲେ ଲୋକ। କାହିଁକିନା ମୁଁ ଜାଣିଥିଲି ବୋଲି ନାଇଁ ଭାଇ ମୁଁ ଏଇନେ କହିବି ଯେ ମୁଁ ତାଙ୍କୁ ସାହାଯ୍ୟ କରିଛି ଏଇ ଜିନିଷଟା, ନା। ଜିନିଷଟା କଣ ତାଙ୍କର ଦରକାର ଥିଲା, ମୁଁ ଜାଣିଛି ବୋଲି, ମୋ ସହିତ ଭଲ ସମ୍ପର୍କ ବୋଲି ମୋ ପାଖକୁ ଆସିଥିଲେ। ମୁଁ ଏଇନେ କହିବି ଯେ ନା ମୁଁ ଏଇଟା କରିକିନା ଦେଇଛି, ଇଏ କରିନା ଦେଇଛି, ନା, ସେଟା ଜିନିଷ କହିବାଟା ଠିକ ନୁହେଁ। ଆଉ ଗୋଟେ ଭାଇ ମୁଁ ପଚାରି କଥା, ଆପଣଙ୍କର ଆମର ସେଇ ଟାଇମ କଥା ମୁଁ କହୁଛି, 15-16 କଥା ମୁଁ କହୁଛି, ଆପଣଙ୍କ ମାନେ ଆପଣଙ୍କ ସହିତ ସେଇ ଟାଇମରେ ସାଉଣ୍ଡ ବହୁତ ଥିଲେ। ଆପଣଙ୍କୁ ଲାଗେ କି ମୋ ବରାବର ସାଉଣ୍ଡ ଏଇ ସାଉଣ୍ଡ ହେଇପାରିବ? ଦେଖନ୍ତୁ ଆମେ ସେତେବେଳେ 2 ଜଣ ଥିଲୁ, ରଶ୍ମି ଭାଇ ଆଉ ଆମର ଗ୍ରୀନ, ଆମେ ଦିଟା ହିଁ ସବୁବେଳେ ବରାବର ରହୁ ମାର୍କେଟ ଉପରେ। ତାପରେ ସେତେବେଳେ କଣ ଆମ ଟାଇମରେ ସେତେ କମ୍ପିଟିସନ ହୁଏନି। କାହିଁକି ନା କମ୍ପିଟିସନ ମାନେ ଏତେ ଜିନିଷ ଯୋଉ କମ୍ପିଟିସନ ପାଇଁ ମାନେ ଏତେ ଲୋକ ଚାହାନ୍ତିନି। 2ଟା ସାଉଣ୍ଡ ଯାଇଛି, ନାଇଁ କାର କେମିତି ଭଲ ବାଜୁଛି, ଚାଲ ଯିବା ଦେଖି, ଲୋକ ଦେଖି ଯାଆନ୍ତି, ନାଇଁ 2ଟା ଆସିଛି, ରିଭ୍ୟୁ ସେଇଥିରେ ଦିଅନ୍ତି। ସେତେ କମ୍ପିଟିସନ ଆମ ଟାଇମରେ ଏତେ ନଥିଲା। ଆମେ ବି କମ୍ପିଟିସନ କରିଛୁ, କିନ୍ତୁ କମ୍ପିଟିସନ କଣ ଆମେ ଗୀତ ବଜେଇକିନା କମ୍ପିଟିସନ କରିଛୁ। ରାଜା ଗୋଟେ ବାହାଘରରେ ଯାଇଛୁ, ଯୋଡ଼େ ଡିଜେ କିଏ ନେଇଛି, କାର କେମିତି ବାଜୁଛି, ଲୋକ ଦେଖି ଯାଆନ୍ତି। ଆଚ୍ଛା ଭାଇ, ମୁଁ କହୁଛି 15, 16, 17, 18, 19, ହଁ, ସେଇ 4 ବର୍ଷ ଭାଇ ଡିଜେ ଗ୍ରୀନ ହଉ, ଡିଜେ ରଶ୍ମି ହଉ, ହଁ, ପୁରା ଅଲ ଓଡିଶା ଫେମସ। ହଁ, ଫେମସ। ଯେକୌଣସି ଗୋଟେ ଜାଗାକୁ ଡାକିଲେ ବି ଗ୍ରୀନ ରଶ୍ମି ସେ ଜାଗାରେ ଥିବେ, ଗୋଟେ ଜାଗାରେ ହିଁ ଥିବେ। ହଁ, କିନ୍ତୁ ଅଦର ମୋ ଡିଜେ ଥାନ୍ତି ଭାଇ। ଏବେ ଆଜି କହୁଛନ୍ତି କି ଆଜିକାଲି ଯିଏ ବି ଡିଜେ କମ୍ପିଟିସନ କରୁଛି କହୁଛନ୍ତି କି ମୋର ଚାଉ ଚାଉ ହଲା ଖଣ୍ଡ ଜିତିଲା, ସେଇଟା କଣ କୁହାଯାଏ ୱିନିଂ ବୋଲି? ସେ ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିଦେବି ମୋ ଡିଜେଟା ଭଲ, ମୁଁ ନିଜକୁ ନିଜେ ଟେକି ହେବାଟା ଠିକ ନୁହେଁ। ଧରାଯାଉ ମୁଁ କହିବି ମୁଁ ବଡ, ନା, ଲୋକ ଯୋଉଟା କହିବେ, ପବ୍ଲିକ ଯୋଉଟା କହିବେ ଯେ ନାଇଁ ଭଲ, ମୋର ଖରାପ ବାଜୁଥିଲା, ଲୋକ କହିବେ ଖରାପ। ନାଇଁ, କାହିଁକିନା ଆମକୁ କିଛି ଶିଖିବାର ଅଛି ଯେ ନା ଆମର କିଛି ଖରାପ ହଉଛି ବୋଲି ଲୋକ ଆମକୁ କହୁଛନ୍ତି ନା ହିରୋ ଭାଇ ଏଇ ଜିନିଷଟା ଚେଞ୍ଜେସ୍ କରନ୍ତୁ, ଏଇ ଜିନିଷଟା ଚେଞ୍ଜେସ୍ କରନ୍ତୁ, ଲୋକ କହିବେ। କାହିଁକିନା ଯେତେବେଳେ ମୋର 2ଟା ଡିଜେ ଥିଲା, ଲୋକ କହିଲେ ନା ହିରୋ ତମେ ଟାଇମ ଦଉନ, ହଉନି, ତମର 2ଟା ସେଟଅପ୍ ହେଲା, ତମେ ଆଡେ ଯାଇପାରୁନ, ସିଆଡେ ଯାଇପାରୁନ, ସେଥିପାଇଁ ବାଧ୍ୟରେ ବି ଗୋଟେ ସେଟଅପ୍ ବିକିଦେଲି। ଛାଡ଼, ସେ ଅଲଗା ମ୍ୟାଟର। ତେଣୁକରି କଣ ଜିନିଷଟା ଲୋକ ଜାଣିବା ଦରକାର ଯେ
ଆମର ଯେତେବେଳେ ସେଟଅପ୍ ଥିଲା ଯେତେବେଳେ 2015 ମସିହା କଥା କହୁଛନ୍ତି ସେତେବେଳେ କଣ ଆମେ ଭରପୁର ଟାଇମ୍ ଦଉଥିଲୁ ଡିଜେକୁ ଟାଇମ୍ ଦଉଥିଲୁ ମାନେ ଆମେ ଏଇ ଜିନିଷଟା ହଉ ଏଇ ଜିନିଷଟା ହଉ ଲୋକ କୁହନ୍ତି ନାଇଁ ହିରୋ ଭାଇ ତମକୁ ଆଉ ଟିକେ ଏଇଟା ଦରକାର ତମକୁ ଏଇଟା ଦରକାର ଆମେ ତାଙ୍କଠୁ କଣ ମାନେ କିଛି ଶିକ୍ଷା ବି ମିଳେ ଆମକୁ ଯେ ନାଇଁ ଲୋକ କହୁଛନ୍ତି ଏଇ ଜିନିଷଟା ତାଙ୍କୁ ଦରକାର ଦବା। ସେଇ ଟାଇମ୍ ଭାଇ ମୁଁ ଆଉ ଗୋଟେ କଥା ବି ପଚାରୁଛି ମୁଁ ଆଉ ଗୋଟେ କହୁଛି ଭାଇ ଏଇଟା ମାଇଣ୍ଡ କରିବେନି ଆମ ଅନୁଭୂତି ଭାଷା ମୁଁ ଆଉ ଗୋଟେ ଭାଇ କଥା ପଚାରୁଛି ସେଇ ଟାଇମ୍ରେ ପ୍ରୋଗ୍ରାମ ନା ଧରିଲା କଣ ମ୍ୟାରେଜ ପ୍ରୋଗ୍ରାମ ପୂଜା ପ୍ରୋଗ୍ରାମ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କଥା ମୁଁ କହୁଛି ହଁ ଆମେ ଜାଣିଛ କମଲେଶ ହୋଟେଲ ଗୋଟେ ଅଛି ଆମର ହଁ କମଲେଶ ଦୁର୍ଗା ହୋଟେଲ ତ ବହୁତ ପୁରୁଣା ଆଣିଥିବେ ହଁ ଶକ୍ତି କଣ୍ଟାଣ୍ଟ ଆମେ ସନ୍ଧ୍ୟା ହେଲା ଆପଣ ଖାଲି ଡିଜେ ଗ୍ରିନ୍ କେବଳ ଡିଜେ ଗ୍ରିନ୍ ସେତେବେଳେ ଲୋକଙ୍କର ଶୁଣନ୍ତୁ ବର୍ତ୍ତମାନ ବି ଲୋକଙ୍କର ଭଲ ପାଇବା ଅଛି ସେତେବେଳେ ବି ଥିଲା ସବୁଦିନେ ବି ଲୋକଙ୍କର ଭଲ ପାଇବା ଅଛି ରହିବ କାହିଁକିନା ସେତେବେଳେ କଣ ଅନୁଗୁଳ ମାର୍କେଟରେ ଆମେ ସବୁବେଳେ ହିଁ ମାର୍କେଟ ଉପରେ ପ୍ରୋଗ୍ରାମ କରୁ ମାର୍କେଟ କଣ ଗାଁ ଗହଳି କଣ ସବୁଠି ବି ଆମେ ପ୍ରୋଗ୍ରାମ କରୁ ସେତେବେଳେ ଆମର ସେତେ ମାନେ ପ୍ରୋବ୍ଲେମ କିଛି ନଥିଲା କାହାକୁ କିଛି ଅସୁବିଧା କରିଲା ଭଳିଆ ସେତେବେଳେ ଭଲ ପ୍ରୋଗ୍ରାମ ବି ହୁଏ ବର୍ତ୍ତମାନ ଭଲ ପ୍ରୋଗ୍ରାମ ହଉଛି କିଛି ଅସୁବିଧା ନାହିଁ। ଏବେ ଆଉ ଗୋଟେ ଭାଇ ମୁଁ ଏବେ ଯୋଉ ଚାମ୍ବରକୁ ଆସିଥିଲା ପୂର୍ବରୁ 2 ମିନିଟ୍ ପୂର୍ବରୁ ବାହାରିଥିଲେ ହଁ ଗୋଟେ କଥା ଶୁଣିଲି ଏଇଟା ମୁଁ ପବ୍ଲିକଲି କହୁଛି ହଁ ମାନେ ଅନର ଅଛନ୍ତି ହଁ ନିଜ ପିଲାମାନଙ୍କ ପାଇଁ ହଁ କୁହନ୍ତି ମତେ ଦରକାର ପଇସା ହଁ ତମେ ଏଇଟା ଯେମିତି ହେଲେ ପ୍ରୋଗ୍ରାମ କର ହଁ। କିନ୍ତୁ ମୁଁ ଏବେ ଗୋଟେ କଲ୍ ଶୁଣିଲି ଯୋଉଟା ଗୋଟେ କଲ୍ ଆସିଲା ଏରିଆ ନା କହିବିନି ହଁ ହଁ ସେ କହିଲେ କି ଭାଇ ତାରିଖ ପ୍ରୋଗ୍ରାମ ଅଛି ହଁ ଭାଇ ତମଙ୍କର ଫାଙ୍କା ଅଛି ହଁ କିନ୍ତୁ ସେ କହିଲେ ଭାଇ ତମକୁ କରିବାକୁ ପଡିବ ପ୍ରୋଗ୍ରାମ ହଁ କିନ୍ତୁ ଭାଇ ଏଇ କଥା ନେଇକି ପିଲାଙ୍କ କଥାକୁ ନେଇକି ଚିନ୍ତା କରିକି ମନା କରିଦେଲେ ନା ଆମର ଆର ଦିନ ପ୍ରୋଗ୍ରାମ ଅଛି ହଁ ମୁଁ ଆସିକି କରିପାରିବିନି ମୋ ପିଲାଙ୍କୁ ରେଷ୍ଟ ଦରକାର ହଁ ଭାଇ ଏଇ ଭଲ ପାଇବା କେମିତି ଭାଇ ଅଛି ପିଲାଙ୍କ ଦେଖନ୍ତୁ ଶୁଣନ୍ତୁ ଆମେ ପିଲାଙ୍କ ପାଇଁ ଆମେ ଆଜି ଏତିକି ଦୂର ଉଠୁଛୁ କାହିଁକି ନା ଯେତେବେଳେ ପ୍ରୋଗ୍ରାମ ଯାଉଛୁ ମାଲିକ ଥୋଡ଼ି କାମ କରୁଛନ୍ତି ପିଲା କରୁଛନ୍ତି ମାନେ ଆମେ ବି କିଛିଟା କରୁଛୁ ପିଲା କରୁଛୁ ଦେଖନ୍ତୁ ମୁଁ ଯେମିତି ଜଣେ ମଣିଷ ପିଲା ବି ସେଇଭଳିଆ ଜଣେ ମଣିଷ ଧରାଯାଉ ମୁଁ ରାତି ନିଦ୍ରା ହେଇକିନା ରାତି 4ଟାରେ ଆସିବି ତାଙ୍କୁ କହିବି ସକାଳ 6ଟାରୁ କଲ୍ ଯାଉଛି ପିଲା ଯିବେ କି ତାଙ୍କୁ ବି କିଛି ରେଷ୍ଟ ଦରକାର ନା ସେ ବି ମଣିଷ ନା ସେ ମେସିନ୍ ନୁହନ୍ତି ନା ସେଥିପାଇଁ ଦେଖନ୍ତୁ ଜଣେ ଭାଇ ଆପଣ ଯୋଉ କଥାଟା କହିଲେ ଠିକ କଥା କହିଲେ ମୁଁ ବି ଫୋନରେ କଥା ହଉଥିଲି ଆପଣ ଆଜି ବେଳୁ ମୋର 14 ତାରିଖ ପ୍ରୋଗ୍ରାମ ଅଛି ଆପଣ ସେ ଟାଙ୍ଗି ଚାନ୍ଦପୁର କଥା କହୁଥିଲେ ଶୁଣିଥିଲେ ସେ 13 ତାରିଖ ପାଇଁ ମତେ ପ୍ରୋଗ୍ରାମ ପାଇଁ କହୁଥିଲେ ମୁଁ କହିଲି ଦେଖନ୍ତୁ ମୋର 14 ତାରିଖ ମୋର ଯାତ୍ରା କଲ୍ ଅଛି ବଡ କଲ୍ ଅଛି ମୁଁ ସେଠି ସେ ଭାଇ କହିଲେ କଣ 4ଟା ନା 5ଟାରେ ତାଙ୍କର ସକାଳେ ସରିବ ମୁଁ ଯଦି ସେଠି ସକାଳ 5ଟାରେ ସାରିବି ମୁଁ ତ ଘରେ ପହଞ୍ଚିଲା ବେଳକୁ 9ଟା ବାଜିବ ମୁଁ କେତେବେଳେ ପ୍ରୋଗ୍ରାମ ଯିବି ମୁଁ ଯୋଉ 14 ତାରିଖ ପ୍ରୋଗ୍ରାମ ରଖିଛି ତ କରିପାରିବିନି ତ ସେଥିପାଇଁ ମନା କଲି ଯେ ନାଇଁ ଭାଇ ମୁଁ ପାରିବିନି କାହିଁକି ନା ମୋର ପିଲାଙ୍କୁ ପୁଣି ରେଷ୍ଟ ଦରକାର ନା କାହିଁକି ନା କଣ୍ଟିନ୍ୟୁ କଲ୍ ରହୁଛି ନା 10 11 12 ସବୁ କଣ୍ଟିନ୍ୟୁ କଲ୍ ରହୁଛି ପିଲା ତ ଦେହ ଖରାପ ହେଇଯିବ ମୁଁ କାହାକୁ ନେଇନା ପ୍ରୋଗ୍ରାମ କରିବି ପିଲାଙ୍କୁ ବି ଦେଖିବାକୁ ପଡିବ କାହିଁକି ନା ସିଏ ବି ମଣିଷ ସିଏ ମାନେ ମେସିନ୍ ନୁହନ୍ତି ଯେ ଗଧ ଘୁଷୁରି ଭଳିଆ ପଇସା ନଉଛନ୍ତି ବୋଲି ଖଟିବେ ନା ଏଇଟା ଭାଇ ଆପଣଙ୍କ ସବୁ ବହୁତ ବଢିଆ ଲାଗିଲା କାରଣ ଏଇଟା ଯିଏ ଅନ୍ୟର ପୀଡା ସାର ଭାଇ ନାଇଁ ବୁଝିପାରିଲେ ନାଇଁ ଶୁଣନ୍ତୁ ତାଙ୍କ ଦ୍ଵାରା ପିଲାଙ୍କ ଯୋଗୁଁ ହିଁ ଆମେ ଅଛୁ ନା ଯଦି ପିଲା ନଥିବେ ତମେ କାହାକୁ ନେଇକିନା ପ୍ରୋଗ୍ରାମ କରିବ। ଆଚ୍ଛା ଭାଇ ଆପଣଙ୍କ ଫଟୋ ଦେଖିଥିଲି ହଁ ହଁ ସେଇ ଫଟୋଟା ଆମ ଆପଣଙ୍କୁ ପଚାରିବାକୁ ମନେ ପଡିଲାନି ମୁଁ ପଚାରିପାରିଲିନି ଆମର ହାଇଟେକ୍ ଯୋଉ ପୁରୁଣା ହାଇଟେକ୍ ହଁ ହଁ ପ୍ରକାଶ ଭାଇ ପ୍ରକାଶ ଆଉ ରଶ୍ମି ଭାଇ ହଁ ଆଉ ଆପଣ ହଁ ହଁ ସେଲ୍ଫି ଉଠେଇଥିଲେ ରଶ୍ମି ଭାଇ ହଁ ହଁ ସେଇ ଫଟୋଟା ଆପଣଙ୍କୁ ମନେ ଅଛି କି ନା କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି ସେଟା କୋଉ କାର୍ଯ୍ୟକ୍ରମ ସେଟା ଆମେ ଆକ୍ଚୁଆଲି ମତେ ଲାଗୁଛି ଆସୋସିଏସନ ମିଟିଂ ନହେଲେ ଆମର ଥିଲା ଯାଇଥିଲୁ ବୁଢୀ ଠାକୁରାଣୀ ମନ୍ଦିର ଗୋଟେ ଆସୋସିଏସନ ମିଟିଂ ଥିଲା ସେଇ ଫଟୋ ବି ମୋ ପାଖରେ ବି ଅଛି ସକାଳେ ବୋଧେ ସକାଳର ଫଟୋ ସେଇ ଫଟୋ ମତେ ଦେବେ ମୁଁ ନିହାତି ଦେଖେଇବି ହଁ ସକାଳେ ନା ଏଇଥିରେ ବି ଥିବ ମୋ ମୋବାଇଲରେ ଫଟୋ ସେଟା ଉଠେଇଥିଲୁ ମନ୍ଦିର ଯାଇଥିଲୁ ବୋଧେ ବୁଢୀ ଠାକୁରାଣୀ ମନ୍ଦିର ଠାକୁର ପୂଜା କଲେ ଆମର ଆସୋସିଏସନ ମିଟିଂ ଥିଲା ବୋଧେ ସେଇଦିନର ଫଟୋ ମତେ ମନେ ପଡୁଛି ଯାହା କି ଅଲଗା କୋଉଠି ଆସୋସିଏସନ ମିଟିଂ ହେଇଥିବ ସେଇଠି କି ଭୋଜି ଫୋଜି ପ୍ରୋଗ୍ରାମ ଥିବ ସେଇଠି ହେଇଥିବ ଭାଇ ତା ପୂର୍ବରୁ ବି ବହୁତ କମ୍ପିଟିସନ ହୁଏ ହଁ ନାଇଁ କମ୍ପିଟିସନ ଆମର ଶୁଣନ୍ତୁ ମାଲିକ ସହିତ ଆମର ମୋର ଭାଇ ସମ୍ପର୍କ ସମସ୍ତଙ୍କ ସହିତ ଭଲ ମୋର କାହା ସହିତ ସମ୍ପର୍କ ଖରାପ ନାହିଁ ଯୋଡେ ବାଟ ଦେଖିଲେ ଭାଇ ଭାଇ ଭଲ ଭଲ ବାସ୍ ଆମେ ମାଲିକ ଭିତରେ କାହିଁ ସମ୍ପର୍କ ଖରାପ ରଖିବା ଭାଇ ଆଜି ଆମେ ଗୋଟେ ଡିଜେ କରିକି କୋଉ ବଡ ଜିନିଷ କରିନାହାନ୍ତି ନା ଡିଜେ କଣ ସାମାନ୍ୟ ଆମେ ଗୋଟେ ଡିଜେ କରିକି କିନ୍ତୁ ଆଜି ଧର ଡିଜେ ବିକିଦବା କାଲି ସକାଳେ ଅଲଗା କିଛି ବିଜନେସ କରିବା ସମ୍ପର୍କଟା ତ ଭଲ ଥିଲେ ତ ଭଲ କଥା ହେଇପାରିବି ନା ଦୀପଦ ତେଣୁକରି ସମସ୍ତେ ମାଲିକ ମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଏଇଟା ଭାଇ ଟିକେ ଶୁଣନ୍ତୁ ଭାଇଙ୍କ ଚିନ୍ତାଧାରା ବହୁତ ବଢିଆ କାରଣ ଆଜିକାଲି ଯେକୌଣସି ସବୁ ୟୁଟ୍ୟୁବର ଆସୁଛନ୍ତି କେହି କିଛି ପଚାରୁନାହାନ୍ତି ମୋ ଭାଇଙ୍କୁ ପର୍ସନାଲ ପଚାରୁଛି ଆଚ୍ଛା ଭାଇ ଏମିତି କୋଉ ଦିନ ଆସିଛି ଯୋଉଟା କି ତମକୁ ମାନେ ଏମିତି ଲାଗିଛି କି ମାନେ ବହୁତ କଷ୍ଟ ଟାଇପର ଫିଲ୍ ହେଇଛି ସାଉଣ୍ଡ ଦୁନିଆକୁ ନେଇକି ଏମିତି କେବେ ଏମିତି ଆସିଛି ଧର ଆଜି ସାଉଣ୍ଡ କୌଣସି ପ୍ରୋବ୍ଲେମ ଗାଡି ଠିଆ ହେଇଗଲା କୋଉଟା କି କିଛି ହେଇଗଲା ଯୋଉଟା ପାଇଁ ବହୁତ ବିରକ୍ତି ପ୍ରକାଶ କରିଥିବେ ବହୁତ ଦୁଃଖ ବି ଲାଗିଥିବ ଏ ଆଜି ଜିନିଷଟା ଆମର ହେଇପାରିଲାନି। ନାଇଁ ସେମିତି ତ କେବେ କିଛି ହେଇନି ମାନେ ସାଉଣ୍ଡରେ ପ୍ରୋବ୍ଲେମ କେବେ କୋଉଠି ହେଇନି କାହିଁକି ନା ଯେହେତୁ ମୁଁ ନିଜେ ପ୍ରେଜେଣ୍ଟ ରହେ ଯୋଉଠି ଯାହା ହେଲେ ବି ମୁଁ ନିଜେ ଆଡଜଷ୍ଟ କରିଦିଏ ହେଲା ମୁଁ ପ୍ରେଜେଣ୍ଟ ଯଦି ଥିବି ମୁଁ ସବୁ ଜିନିଷ ହ୍ୟାଣ୍ଡେଲ କରିଦିଏ କାହିଁକିନା ମୋ ଗାଡିରେ ମୋର ସବୁ ଜିନିଷ ଡବଲ ଥାଏ ମୁଁ ବି ହ୍ୟାଣ୍ଡେଲ କରିଦିଏ କିନ୍ତୁ କଲ୍ ଯଦି କହିବେ କ୍ୟାନସେଲ ମୋ ଜୀବନରେ ଗୋଟେ କ୍ୟାନସେଲ ହିଁ ମୁଁ କରିଥିଲି ଜଣେ ଡକ୍ଟରଙ୍କ ବାହାଘର ଥିଲା ଆମର ଦାଦା ପୁଅ ଜଣେ ଆକ୍ସିଡେଣ୍ଟ ହେଇଥିଲେ ଟ୍ରେନରେ
ସେଇ ପ୍ରୋଗ୍ରାମଟା ମୁଁ ଗୋଟେ ହିଁ କ୍ୟାନସେଲ କରିଥିଲି ମୋ ଜୀବନରେ। କିନ୍ତୁ ମୋ ଜୀବନରେ 2010 ମସିହାରୁ ଏପର୍ଯ୍ୟନ୍ତ ମୁଁ କାହା ବାହାଘର କେବେ କ୍ୟାନସେଲ ହିଁ କରିନି। ଆଚ୍ଛା ଭାଇ ମୁଁ ଆଉ ଗୋଟେ କଥା ପଚାରିବି। ଆଜିକୁ ମାନେ ବଡ଼ ଗାଡ଼ି ହିସାବରେ 10 ବର୍ଷ ମେଣ୍ଟେନ୍ କଲେ 11 ବର୍ଷ ମେଣ୍ଟେନ୍ କଲେ। ହଁ 11 ବର୍ଷ ଭିତରେ ଏଇଟା ତ କାଉଣ୍ଟ କରିପାରିବେନି। ବେଶୀ ହବ ନା, 2026 ହେଲା 2010 ମସିହାରୁ। ହଁ 10 15 ଆଇଟର କଥା ମୁଁ କହୁଛି, 14 କି 15। ହଁ ସେଇଠୁ ମୁଁ କହୁଛି ଭାଇ ଯେହେତୁ ଡିଜେ ଗ୍ରୀନ୍ ନେମ୍ କଣ ସବୁ ଜାଣିଲେ, ହଁ ହଁ ସେଇ ଦିନଠୁ ଅନୁମାନ କରିବାକୁ ଗଲେ କଣ ଭାଇ 2000 ପରେ କରି ସାରିବନି ପ୍ରୋଗ୍ରାମ। ହଁ ବହୁତ ହବନି, ସେମିତି ତ କହିହବନି। ହଁ 2000 ପରେ ହବନି, କାହିଁକି ହେଇଯିବ। ଏମିତି ଯଦି ଭାଇ ଆପଣ ଡିଟେଲ୍ସ ଥାନ୍ତା ମୁଁ ଦେଖେଇ ପାରନ୍ତି ଲୋକଙ୍କୁ। ଡିଟେଲ୍ସ ତ ଅଛି, ପୁରୁଣା ସବୁ ରିସିଭ୍ ବହି ଅଛି, କିନ୍ତୁ ଦେଖିବାକୁ ପଡ଼ିବ କୋଉଠି କିନ୍ତୁ ଅଛି ଆଉ। ମୁଁ ଏବେ ବି କହୁଛି ଭାଇ ଆମେ ବହୁତ ଛୋଟ ଛୋଟ ହେଇଥିଲୁ। ହଁ ମୁଁ ଏବେ ବି କହୁଛି ଦେଖନ୍ତୁ ଭିଡିଓରେ କହିବେନି ଯେ ମୁଁ ସପୋର୍ଟ କରୁଛି। ମୋ ଭାଇଙ୍କର ବହୁତ ବଡ ଫ୍ୟାନ୍। ଏ ଗ୍ରୀନ୍ ଡିଜେକୁ ନେଇକି ଆମେ ବଡ ହେଇଛୁ। ଗ୍ରୀନ୍ ଡିଜେ ରଶ୍ମି ଡିଜେ ଆମେ ଛୋଟରୁ ବଡ ହେଇଛୁ। ଆମେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ ସ୍କୁଲ ଟାଇମରୁ ଏକ୍ଜାମ ଦେଇକି ବି ପଳେଇ ଆସିଲୁ ଡିଜେ ଗ୍ରୀନ୍ ଛକକୁ ଆସିଲା କଣ। ଆଉ ଗୋଟେ ଭାଇ ମୁଁ କଥା ପଚାରିବି, ଏବେ ଯୋଉ ଯେକୌଣସି ଏଇଟା କଣ୍ଟ୍ରୋଭର୍ସି ନୁହଁ, ନାଇଁ କହୁଛନ୍ତି ଆମର ଅଧିକା କ୍ରାଉଡ, ତାର ଅଧିକା କ୍ରାଉଡ। କିନ୍ତୁ ଭାଇ ଆମେ ଦେଖିଛୁ ଛୋଟ ଟାଇମରେ ହଁ ନାଲକୋରେ ଯଦି ଗାଡି ପହଞ୍ଚିଯିବ ହଁ ଟାଇମ ଲାଗେ ସାର୍ଫି ବାନ୍ଧିବା ହଁ ପାଇଁ। ହଁ 9 ବାଜିଆ ଯାକ ଲୋକ ହଟାନ୍ତି। ହଟନ୍ତିନି। ଲୋକଙ୍କର ସେତେବେଳେ କଣ ଭଲ ପାଇବା ଥିଲା। ତାପରେ ଦେଖନ୍ତୁ ସେତେବେଳେ ଲୋକଙ୍କର ଗୋଟେ ଡିଜେ ଦେଖିବା ପାଇଁ ଗୋଟେ ମନୋବୃତ୍ତି ଥିଲା, ଚାହିଦା ଥିଲା। କଣ ପାଇଁ? ସେତେବେଳେ ସେତେ ସୋସିଆଲ ମିଡିଆ ନଥିଲା। ଏବେ କଣ ହଉଛି, ଆଜି ଯଦି ଆମେ କହିବା ଗୋଟେ ପ୍ରୋଗ୍ରାମ ଅଛି ନାଲକୋରେ ହଉଛି କିମ୍ବା କୋଉଠି ହଉଛି, ହଁ ଏଇଟା ୟୁଟ୍ୟୁବରେ କାଲି ଆସିବ ଦେଖିବା ଆଉ କଣ। ଲୋକଙ୍କର ମନରେ ବର୍ତ୍ତମାନ ଏଇଆ। ଆଗ କଣ କ୍ରାଉଡନେସ୍ ରହୁଥିଲା, କଣ ସେତେବେଳେ ୟୁଟ୍ୟୁବ ଏତେ ନଥିଲା। ମାନେ ଲୋକ ମୋବାଇଲରେ ସୋସିଆଲ ମିଡିଆରେ ଏତେ ଦେଖୁନଥିଲେ। ଡାଇରେକ୍ଟ ଜାଗା ଉପରେ ଲୋକ ଦେଖୁଥିଲେ, ଜାଗା ଉପରେ ଦେଖୁଥିଲେ କାହାର କଣ ପରଫର୍ମାନ୍ସଟା ଲୋକ ରିଭ୍ୟୁ ଦଉଥିଲେ। ଏବେ କଣ ସୋସିଆଲ ମିଡିଆରେ ମାନେ କଥାରେ ନାହିଁ, ସୋସିଆଲ ମିଡିଆରେ ଗୋଟେ ଦେଖିବେ, ଗୋଟେ ଶୁଣିବେ, ଗୋଟେ କହିବେ। ତେଣୁକରି ଯିଏ ରିଏଲ ଜାଗା ଉପରେ ଯୋଉ ଜିନିଷଟା ପ୍ରୋଗ୍ରାମଟା ଦେଖୁଛନ୍ତି, ଧର ମୁଁ ଗୋଟେ ପ୍ରୋଗ୍ରାମ କରୁଛି, ଆଉ 5 ଜଣ ଭାଇ ପ୍ରୋଗ୍ରାମ କରୁଛନ୍ତି, କାହାର କୋଉ ଜିନିଷଟା ସେଇଠି ଯୋଉ ଲୋକ ଥାଇକିନା ଯୋଉଟା ଜଜେସ୍ କରୁଛନ୍ତି ସେଇଟା ହଉଛି ରାଇଟ୍। ଆଉ ସୋସିଆଲ ମିଡିଆରେ ଦେଖିକିନା କହିଦଉଛନ୍ତି ଭାଇ ସିଏ ଏଇଆ କଲା ସେଇଆ କଲା, ନା ଆପଣ ରିଏଲ ଜାଗା ଉପରେ ଦେଖନ୍ତୁ ନା କଣ ହଉଛି ପ୍ରୋଗ୍ରାମଟା। ଆଚ୍ଛା ଭାଇ ଗୋଟେ ମୁଁ କଥା ପଚାରିବି, ମାନେ ଏବେ କିଛି ଡିଜେ ଯୋଉଟା ଟିକେ ନା ହେଇଗଲାଣି, ହଁ ହଁ ସେଇ ଅମଳ କଥା ଏବେ ଅମଳ କଥା ମୁଁ କହୁଛି, କିଛି ମାନେ କିଛି ବଡ ବଡ ୟୁଟ୍ୟୁବର ହଁ ଲାଗୁଛି କି ତାଙ୍କ ହାଇପ୍ ଯୋଗୁଁ କିଛି ଡିଜେ ନା ହେଇଛି ତାଙ୍କ ହାଇପ୍ ପାଇଁ। ହଁ ଦେଖନ୍ତୁ ବର୍ତ୍ତମାନ ଯୋଉ ଜେନେରେସନ ବର୍ତ୍ତମାନ ଅଛି, ସେଇ ଜେନେରେସନକୁ ନେଇକିନା ଆମେ ଚଳୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆ ଜମାନା। ବର୍ତ୍ତମାନ ଆପଣ ଯୋଉ କହୁଥିଲେ 2015-16 କଥା କହୁଥିଲେ, ସେତେବେଳେ କଣ ଲୋକ ରିଭ୍ୟୁ ଦଉଥିଲେ ଯେ ଗ୍ରୀନ୍ ଡିଜେ, ରଶ୍ମି ଡିଜେ, ଏଇ ଡିଜେ ତାଙ୍କର ଏମିତି ବାଜୁଛି, ତାଙ୍କର ଏମିତି ବାଜୁଛି, ଲୋକ ମାନେ ସ୍ପ୍ରେଡ ହଉଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ସ୍ପ୍ରେଡ ହଉଛି। ଧର ଆପଣ ଗୋଟେ ମିଛଟାକୁ ବି ସେଟା ସତ କରିନା ଆପଣ ସୋସିଆଲ ମିଡିଆରେ ଛାଡି ଦେଇ ପାରୁଛନ୍ତି। କାହିଁକି ନା ସୋସିଆଲ ମିଡିଆରେ ଯୋଉ ଜିନିଷଟା ଯାଉଛି ଲୋକ କହିବେ ଯେ ନା ଏଇଟା ହିଁ ସତ୍ୟ, କିନ୍ତୁ ଏଟା ମିଥ୍ୟା ହେଇଥାଇପାରେ। କିନ୍ତୁ ଲୋକ ସେଟାକୁ ମାନେ ସୋସିଆଲ ମିଡିଆ ତ ମାନେ ଜାଗା ଉପରେ କେହି ଦେଖୁନାହାନ୍ତି, ସେଟା ସୋସିଆଲ ମିଡିଆରେ ଦେଖିଲେ ମୋବାଇଲ ଥ୍ରୋରେ, ତ ସେମାନେ ସତ୍ୟତାଟା କିଛି ଜାଣିପାରୁନାହାନ୍ତି। ଲୋକ ସେଥିପାଇଁ ନା ହେଇଯାଉଛି ଆଉ କଣ। ଏମିତି ମାନେ କିଛି ୟୁଟ୍ୟୁବରଙ୍କ ପାଇଁ ବି କିଛି ଡିଜେ ମାନଙ୍କର ନାଁ ହେଇଛି। ମୁଁ ଦେଖନ୍ତୁ କାହାକୁ ଇଙ୍ଗିତ କନା କହିବିନି ଯେ କୋଉ ଡିଜେ କଣ, ମୁଁ କଥା କହୁଛି ବି ଆମେ ବି ସୋସିଆଲ ମିଡିଆ ପାଇଁ ଆମର ବି ନାଁ ହେଇଛି, ସତ କଥା। ଆମର ବି ସୋସିଆଲ ମିଡିଆ ପାଇଁ ନାଁ ହେଇଛି। ସୋସିଆଲ ମିଡିଆ ଗୋଟେ ଖରାପ ଜିନିଷ ବୋଲି ମୁଁ କହୁନି, କିନ୍ତୁ ସୋସିଆଲ ମିଡିଆଟାକୁ ସୋସିଆଲ ମିଡିଆ ଭଳିଆ ଲୋକ ଦେଖୁନାହାନ୍ତି। ଯୋଉଟା ସତ୍ୟତା ଜିନିଷ ସେଇ ଜିନିଷଟା ଆଣୁନାହାନ୍ତି। ଧରାଯାଉ ଗୋଟେ ଜିନିଷ ଆପଣ ଦେଖିଥିବେ ବି ସୋସିଆଲ ମିଡିଆରେ ଯେତେ ପ୍ରୋଗ୍ରାମ ବି ହଉ, ଆମର କୋଉଠି ମାନେ ଏମିତି ଷ୍ଟାଣ୍ଡ କରିକିନା ରହିକିନା ଆମର ଗୋଟେ ଭିଡିଓ ଛାଡିବା ନା। ଆମର ବାହାଘର ମ୍ୟାରେଜ ଯୋଉଠି ହେଲେ ଗୋଟେ ପ୍ରୋଗ୍ରାମ ସୋସିଆଲ ମିଡିଆ ଆପଣ ଯେତେବେଳେ ଯିବେ ଯିଏ ଯାଆନ୍ତୁ ଭିଡିଓ କରନ୍ତୁ, ଆମେ କାହାକୁ କିଛି କହିବାର ନାହିଁ। କିନ୍ତୁ ଲୋକ କଣ କରୁଛନ୍ତି, ଆମର କେମିତି ପରିଷ୍କାର ଦେଖାଯିବ, କେମିତି କ୍ଲିନ ରହିବ, ଏଇ ଟାଇପର ଗୋଟେ ଭିଡିଓ କରନା, ଏଇ ଟାଇପର ଗୋଟେ ଭିଡିଓ କରନା, ଆମେ ଏଇ ଟାଇପର ଛାଡିଲେ ସୋସିଆଲ ମିଡିଆରେ ଲୋକ ଆମକୁ ଆକୃଷ୍ଟ ହେବେ। ମାନେ ଜିନିଷଟା ମାନେ କଥାରେ ନାହିଁ ଦୂର ପର୍ବତ ଯେମିତି ମାନେ ସୁନ୍ଦର ଦେଖାଯାଏ, ସେଇଭଳିଆ ଲୋକ କରୁଛନ୍ତି ଆଉ। କିନ୍ତୁ ପାଖକୁ ଗଲାବେଳୁ ସେଟା କଣ ଜାଣିପାରୁଥିବେ କଣ। ଭାଇ ଦେଖନ୍ତୁ, ମୁଁ ଆଜି ଭିଡ଼ିଓ କରି ଆସିଛି, ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି ୟୁଟ୍ୟୁବ। ମୋର ନିଜର ବି ପାରିବାରିକ ସମସ୍ୟା ଅଛି, ନିଜର ବି କାମ ବହୁତ ଅଛି, ଧନ୍ଦା ଅଛି, କିନ୍ତୁ ଭାଇକୁ ମୁଁ ନିହାତି ବାଇକ୍ ନେବା ପାଇଁ ଆସିଛି। ଭାଇ ଏବେ କଣ ହଉଛି କି ୟୁଟ୍ୟୁବ ଭିତରେ ଯେକୌଣସି ଏଇଟା କଣ୍ଟ୍ରୋଭର୍ସି ନାହିଁ, ମୁଁ ପଚାରୁଛି ଲୋକ କଣ୍ଟ୍ରୋଭର୍ସି କରୁଛି। ଏବେ ଯେକୌଣସି ହଉଛି ଭାଇ, ଧର ମୁଁ ଏବେ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଭିଡ଼ିଓ କଲି ଗାଡ଼ିର, ମୁଁ କଣ ଲେଖିବି ଇଏ ଡିଜେ ଗ୍ରୀନ୍ ତୁମ ସବୁ କାବା ଅପର ଚ୍ୟାନେଲ, ଏଇଟା ଆପଣ ମତେ କଣ କହିବେ? ନାଇଁ ଦେଖନ୍ତୁ ଶୁଣନ୍ତୁ, ଗୋଟେ ଜିନିଷ
ଗୋଟେ ଜିନିଷ କରିବା ପୂର୍ବରୁ କାହାକୁ ତ ଆମେ କହିପାରିବାନି ଧର ଯାଉ କି ଗୋଟେ ଫେକ୍ ଚ୍ୟାନେଲ ଖୋଲିକି ନା କଣ ଲେଖିଦବ ଆମେ ତ କାହାକୁ ଏମିତି କହିପାରିବାନି ନା କାହାକୁ ଆମେ ଖୋଜିବା କି ଆମେ ବେପାର କରୁଛନ୍ତି ଆମେ କାହାକୁ ଖୋଜିବା କି କିଏ କଣ ଲେଖିଲା କିଏ କଣ କଲା ଲୋକ ତ ବିଭିନ୍ନ ପ୍ରକାର ଲେଖି ଦଉଛନ୍ତି କିନ୍ତୁ ଏଇ ଜିନିଷଟା ଲେଖିବାଟା ଠିକ ନୁହେଁ କାହିଁକି ନା ସୋସିଆଲ ମିଡିଆରେ ସମସ୍ତେ ଦେଖୁଛନ୍ତି ଜଣେ ଜଣେ ଲେଖୁଛନ୍ତି ମାନେ ଟିକେ ବ୍ୟାଡ ଲାଙ୍ଗୁଏଜ ବି ଦେଇକିନା କହୁଛନ୍ତି ଆଜି ଇଏ କରିଦେଲା ସିଏ କରିଦେଲା ଲେଖିବା ପାଇଁ କାହାକୁ ମନା ନାହିଁ କିନ୍ତୁ ଛୋଟ ପିଲା ବଡ ପିଲା ସମସ୍ତେ ଦେଖୁଛନ୍ତି ଯୋଉଟା ମାନେ କାହାକୁ ନ ବାଧିଲା ଭଳିଆ ଜିନିଷଟା ଲେଖ ନାଇଁ ଭାଇ ସେ କଥାଟା ଆପଣ ବଢିଆ ଉତ୍ତର ଦେଲେ ମୁଁ ପଚାରୁଛି ଯେ ଆପଣ ତ ଜାଣିଛନ୍ତି ହଁ କିନ୍ତୁ ମୋ ଗୋଟେ ନାମୀ ଦାମୀ ୟୁଟ୍ୟୁବର ମୋ ନାଁ ହେଇସାରିଲାଣି କିନ୍ତୁ ମୁଁ କଣ କରିବି ଆପଣ ପ୍ରୋଗ୍ରାମ ଦେଖେଇକି ଲୋକଙ୍କ ଭିଡିଓ ଦେଖେଇକି এইଭଳି ପ୍ରୋଗ୍ରାମ କରିବାକୁ ଆପଣଙ୍କୁ 7 ଜନ୍ମ ଲାଗିବ ଏଟା ମୁଁ କାହାକୁ ଚ୍ୟାଲେଞ୍ଜ ଦେଲି ଏଟା ମୁଁ ନିହାତି ଭୁଲ କଲି ସେଇ ଜିନିଷଟା ୟୁଟ୍ୟୁବର ମାନେ କହିବାଟା ଠିକ ନୁହେଁ ଆରେ ଭାଇ ସିଏ କଣ କରିପାରୁଛନ୍ତି ଆମେ ଆଉ କଣ କରିପାରିବୁନୁ ଆମକୁ କଣ 7 ଜନ୍ମ ଲାଗିବ ଆରେ ଭାଇ 7 ଜନ୍ମ କାହିଁ ଏଇ ଗୋଟେ ଜନ୍ମ କଥା କୁହ 7 ଜନ୍ମ ଯାକେ କାହିଁ ଯିବା ଶୁଣନ୍ତୁ ସେଟା ଠିକ ନୁହେଁ ଜଣକୁ ଚ୍ୟାଲେଞ୍ଜ ମାନେ ଜଣେ ୟୁଟ୍ୟୁବର ତମେ ୟୁଟ୍ୟୁବର ତମର କାମ କଣ ତମେ ୟୁଟ୍ୟୁବର ଭିଡିଓ କର କାହାକୁ ଗୋଟେ ଚ୍ୟାଲେଞ୍ଜ ମାରିଲା ଭଳିଆ କଥା ମାନେ ସେଟା ଯେମିତି ଅଲଗା ଟାଇପର ହେଲା ଆରେ ଭାଇ ଜଣେ ଯଦି ଅନର ଯଦି ନ କହୁଛି ୟୁଟ୍ୟୁବର କହିବାଟା ସେଟା ଠିକ ନୁହେଁ କାହିଁକି ନା ଦେଖନ୍ତୁ ଜିନିଷଟା କଣ ଭାଇ କି ଖରା ହେବେନି ମୁଁ ଜିନିଷଟା କହୁଛି କାହିଁକି ନା ଗୋଟେ କଳି ମାନେ ଆଡକୁ ଯାଉଛି କଣ୍ଟ୍ରୋଭର୍ସି ଟାଇପର ଯାଉଛି ଆରେ ଭାଇ ଆମର କାମ ହେଲା ଧର ମୁଁ ଜଣେ ୟୁଟ୍ୟୁବର ମୋର ଭାଇ କାମ ହେଲା ଆଜି ଏଇଠି ଦେଖନ୍ତୁ ଗୋଟେ ଯାତ୍ରା ପ୍ରୋଗ୍ରାମ ହଉଛି ଗାଁ ନାଁ ଲେଖିଦେଲ ଥର୍ନେଲ ପକେଇଦେଲ ଏଇ ଡିଜେ ଆସୁଛି ଆପଣ ମାନଙ୍କୁ ୱେଲକମ ଆସନ୍ତୁ ଦେଖିବେ କଣ ଗୋଟେ ଲେଖିଲେ କିନ୍ତୁ କାହାକୁ ଗୋଟେ ଚ୍ୟାଲେଞ୍ଜ ମାନେ ଯେ ମୋ ଭଳିଆ ସାଉଣ୍ଡ ବାଜିବନି କାହାର ମୁଁ ଚ୍ୟାଲେଞ୍ଜ ଦେଇକିନା କହୁଛି ସେଟା ଗୋଟେ ଖରାପ ଏକରେ ଦ୍ୱିତୀୟତଃ ଯେ ମତେ ତମ ଏଇଭଳିଆ କରିବା ପାଇଁ ତମକୁ 7 ଜଣ ଲାଗେ ଆରେ ବାବା ଶୁଣନ୍ତୁ କିଏ କାହା ମା ପେଟରୁ ଶିଖିକିନା ଆସିନାହାନ୍ତି ସବୁ ଆମେ ଏଇଠୁ ହିଁ ଶିଖୁଛନ୍ତି ଆମେ ସବୁ ଶିଖୁଛନ୍ତି କଣ ଏଇଠୁ ହିଁ ଶିଖୁଛନ୍ତି ଦୁନିଆକୁ ଆସିଛନ୍ତି ମାନେ ହାତ ଗୋଡ ଭଗବାନ 4ଟା ଦେଇଛନ୍ତି ମାନେ ଆମେ ଯେମିତି ହେଲେ କାମ କରିବା ତମେ କରିପାରିବ ମୁଁ କଣ କରିପାରିବିନି ମତେ କଣ 7 ଜନ୍ମ ଲାଗିବ ଆମେ ତ ଏଇ ଗୋଟେ ଜନ୍ମରେ କରିବା ନା ଆଉ 7 ଜନ୍ମ କୁଆଡେ ଅଛି ନା ନା ସେ ଜିନିଷଟା ଚ୍ୟାଲେଞ୍ଜ ମାରିବା ଜିନିଷଟା ଠିକ ନୁହେଁ କାହିଁକି ନା ଦେଖନ୍ତୁ ଅତି ଗର୍ବଟା ଠିକ ନୁହେଁ ଧର ମୁଁ ଏଇନେ ଚ୍ୟାଲେଞ୍ଜ ମାନେ କହିବି ଆଜି ଗଲେ ମୁଁ ତାର ଇଏ କରିଦେବି ସିଏ କରିଦେବି ଆଜି ମୁଁ ପୁରା କମ୍ପିଟିସନରେ ପୁରା ଫଟେଇ ଦେବି ଇଏ କରିଦେବି ସେ କରିଦେବି ମୁଁ ଅଧା ବାଟରେ ଯାଉଥିବି ମୋ ଗାଡି ଚକା ଏକ୍ସେଲ ଭାଙ୍ଗିଯିବ ମୁଁ ତ ରହିଯିବି ମୁଁ ତ ଜାଗା ଉପରକୁ ଯାଇପାରିବିନି ତାହେଲେ ମୁଁ ଏତେ ଗର୍ବ କରିବାଟା ଆଗରୁ କଣ ଭଗବାନ ଉପରବାଲା ଜଣେ ଅଛନ୍ତି ନା ତେଣୁକରି ଦେଖନ୍ତୁ ତାପରେ ଆମେ ଏଇଟା ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ କରୁଛନ୍ତି କୋଉଠି ଭଲ ଅଛି କୋଉଠି ମନ୍ଦ ଅଛି ଆମେ ଯଦି ଅତି ଗର୍ବ କରିଥିବା ସେଟା କେତେବେଳେ କଣ ହବ ଉପରେ ଭଗବାନ ଦେଖୁଛନ୍ତି ତେଣୁକରି ମତେ ବି ଲୋକ କୁହନ୍ତି ଭାଇ ଆଜି ସେଇ ଡିଜେ ଆସୁଛି ତମ ଅପୋଜିଟରେ ସେଇ ଡିଜେ ଆସୁଛନ୍ତି ଏମିତି କହୁଛନ୍ତି ଆଜି ତମର ଏଇଆ କରିଦେବେ ସେଇଆ କରିଦେବେ ଏଇଆ କରିଦେବେ ଭାଇ କରନ୍ତୁ ସେ କାମ ଯଦି ଅଛି କରିବେ କରିବା ମୁଁ ଏମିତି କହେ ହଁ ଭାଇ ଠିକ ଅଛି ଜାଗା ଉପରକୁ ଗଲେ ଦେଖିବା କଣ ହଉଛି ନାହିଁ ଆଉ କଣ ଭାଇ ଚାଲୁ ଆଉ କଣ ଆଉ ମୁଁ କହିବି ମୋ ଆଡୁ ଯଦି କହିବି ଶୁଣ ସେଟା ମାଲିକ ମାନେ କହିବାଟା ଖରାପ କାହିଁକି ନା ସିଏ କଣ ସିଏ ତାଙ୍କ କଷ୍ଟମରକୁ ଜାଣିକିନା ଉସ୍କଉଛନ୍ତି ଯେ ଏଇଭଳିଆ କହିବ ଏଇଭଳିଆ କହିବ ତେଣୁ ଭାଇ ଶୁଣ ସିଏ ତ ଏମିତି କହିବେ ତେଣୁକରି ଆମେ ଧୀର ରହିବାଟା ଠିକ ଆମେ ଧୀର ରହିବା ଠିକ ଅଛି ଜାଗାକୁ ଯାଉ କଣ ହବ ଦେଖିବା କାହିଁ ମୁଁ କହିବି ଏୟା କରିଦେବି ସେୟା କରିଦେବି ମୁଁ ଯଦି ମୋ ପାର୍ଟି ବାଲାକୁ କହିବି ଆଜି ଗଲେ ମୁଁ ଏୟା କରିଦେବି ସେୟା କରିଦେବି ଦେଖିଲା ବେଳକୁ ମୋ ବାଟରେ ଦେଖିଲା ବେଳକୁ ଗାଡି ପଡିଥିବ ଅଧା ବାଟରେ ଅତି ଗର୍ବଟା ତେଣୁକରି ସିଏ ଠିକ ନୁହେଁ ଭାଇ କହିବାର ନାହିଁ ମୁଁ ଜଣେ ମାଲିକ ତମେ ଜଣେ ହଁ ଠିକ ଅଛି ଭାଇ ସେ ଆସୁଛନ୍ତି ଆସନ୍ତୁ ହବ ପ୍ରୋଗ୍ରାମ ତ ହବ ଆଉ କଣ ଦେଖିବା ଆଉ ଗୋଟେ ଭାଇ ମୁଁ ପୁରୁଣା ଭିଡିଓରେ ମୁଁ କହିଥିଲି ଏମିତି ଗୋଟେ ନିଜ ଭିଜୁଆଲ ଛାଡିଥିଲି ଭାଇ ଯେତେବେଳେ ଡିଜେ ବାଜି ବାଜି ଯାଏ ଅପୋଜିଟ ଡିଜେ ବାଲା ଆଗରୁ ବନ୍ଦ କରିକି ସାଉଣ୍ଡ ଆସନ୍ତି ଏଟା ଆପଣ ଦେଖିଥିବେ କହିବିନି ନାଇଁ ଶୁଣନ୍ତୁ ସେଟା ଦେଖନ୍ତୁ ମୁଁ କହିବିନି ଯେ ବନ୍ଦ କରନ୍ତି ସେଟା ଗୋଟେ ଭଲ ପାଇବା ନାଇଁ ଜଣେ ଗୋଟେ ଡିଜେ ବଜଉଛି ଆଉ ଆମେ ଡିଜେଟା ବଜେଇବା ଠିକ ନୁହେଁ କାହିଁକି ଗୋଟେ କମ୍ପିଟିସନ ଟାଇପର ହବ ସେଟା ବି ଗୋଟେ ଭଲ ପାଇବା ମୁଁ କହୁନି ଯେ ମତେ ଡରିକିନା ବନ୍ଦ କରିଦିଅନ୍ତି ନା ସେଟା ଗୋଟେ ଭଲ ପାଇବା ଧରାଯାଉ ସିଏ ବଜଉଥିଲେ ଧରାଯାଉ ଅପୋଜିଟ ପାର୍ଟି କିଏ ବଜଉଥିଲେ ବି ଆମେ ବି ବନ୍ଦ କରୁ କାହିଁକି ନା ଏଟା ଗୋଟେ ସେତେବେଳେ କଣ ଥିଲା ଗୋଟେ ଭାଇଚାରା ଥିଲା ଯେ ନାଇଁ ଭାଇ ଆମ ସାଉଣ୍ଡଟା ଯାଉଛି ଟିକେ ବନ୍ଦ କରିଦିଅ କି ତମ ପ୍ରସନ୍ନ ବାହାରିନି ତମେ ଟିକେ ବନ୍ଦ କରିଦିଅ ମୁଁ ଭାଇ ଆପଣଙ୍କୁ ଟିକେ ବିରକ୍ତି ହେବେନି ନା ନା ବିରକ୍ତି କହିବାକୁ ଚାହୁଁଛି ଏଇ ଭିଡିଓ ମାଧ୍ୟମରେ ଭାଇ 2019 ଏପ୍ରିଲ 25 ତାରିଖ ମୋ ନିଜ ଭଉଣୀ ବାହାଘର ଚାଲିଥିଲା ଆପଣ ଗୋଟେ ପ୍ରୋଗ୍ରାମ ଥିଲା ଦିନ ପ୍ରୋଗ୍ରାମ କମଲେଶ୍ୱର ଟାଇମରେ କମଲେଶ୍ୱର ଦିନ ପ୍ରୋଗ୍ରାମ ହେଇଥିବ ଆମେ ଗୋଟେ ଡିଜେ ସାଉଣ୍ଡ ଆଣିଥିଲୁ ତାଳଚେରରୁ ତା ନାଁଟା ମୁଁ ନେବିନି ସେ କଣ କରୁଛି ମୁଁ ତାକୁ ଯାଇକି ମୋ ନିଜ ଭଉଣୀ ବାହାଘର ମୁଁ କହିଲି କି ଡିଜେ ଗ୍ରୀନ ଆଗରେ ଆସୁଛି ତମେ ସାଉଣ୍ଡ ଦିଅ ଦେଖନ୍ତୁ କଥାଟା ସେ କଣ କଲା ମତେ ଗୋଟେ କଥା କହିଲା ମୁଁ ଭଗବାନଙ୍କର ଭାଇ କହୁଛି କେହି ମୋ ଚାକିରି ନେବେନି ସେ ଏମିତି ନାମି ଦାମୀ ସାଉଣ୍ଡ ସେ କହିଲା କି ଆମେ ତାଙ୍କୁ ପାରିବୁନି ଆଚ୍ଛା
ପଲ୍ଲି ଏଟା ମୁଁ କଥାଟା ମୁଁ ହଁ, ନଉଚି ହେଇଥାଇପାରେ, ସେ ହଁ। ଭିଡିଓ ବି ଅଛି ମୋ ହଁ। ଫୋନରେ ଅଛି ମୁଁ ଗୋଟେ ଖ୍ୟାଲ ଚାହିଁବି କେତେବେଳେ ବି ହଁ, ହଁ। ସେ କହିଲା କି ମୁଁ ପାରିବୁନି ମୁଁ କହିଲି ତମେ କଣ ପାରିବନି ହଁ। ସମାନ ଜିନିଷ ତ ହଁ। ନା ଆମେ ଭାଇ ତାକୁ ପାରିବୁନି ଭାଇ ହଁ, ହଁ। ସାଉଣ୍ଡ ପୁରା ପୁରା ଆମର ରାଧାମୋଡ଼ ପଡା ଚେକର ସାଉଣ୍ଡ ବନ୍ଦ କରିଦେଲେ ଆଚ୍ଛା। ଆପଣ କିନ୍ତୁ ସେଇ ଟାଇମରେ ଗୋଟେ ଗୀତ ବାହାରିଲା ଷ୍ଟେସନ ବଜାର ଝିଅ କେବଳ ଗୋଟେ ସଙ୍ଗ ପ୍ଲେ କରି କରି ଯାଉଥିଲେ ଆପଣଙ୍କ ଭଲ୍ୟୁମରେ ଆମ ବରଯାତ୍ରୀ ବି ନାଚୁଥିଲେ ସେଟା କଣ ସେତେବେଳେ ଲୋକଙ୍କର ଭଲ ପାଇବା ଥିଲା ଯୋଉ ସାଉଣ୍ଡ ବାଲା ବି ଥିଲେ ତାଙ୍କୁ ବି ଧନ୍ୟବାଦ କାହିଁକି ନା ଶୁଣନ୍ତୁ ଆମେ ଏଟା ଗୋଟେ କଣ୍ଟ୍ରୋଭର୍ସି ଟାଇପ କି ଜିନିଷ ଯିବାନି ଦେଖ ତାଙ୍କର ସେତିକି ଭଲ ପାଇବା ମୋ ପ୍ରତି ଥିଲା ବୋଲି ନାଇଁ ଭାଇ ମୁଁ ହିରୋ ଭାଇ ସାଙ୍ଗରେ କରିବିନି ବୁଝିବି ଆପଣଙ୍କୁ କଣ ପାଇଁ କହିଲା ସେତିକି ଭଲ ପାଇବା ଥିଲା ସେ ବି ଜାଣିଥିବେ ଯେ ମୋ ପାଖକୁ ଆସିଥିବେ ଆଗରୁ କେବେ ଆମର ସେତିକି ଭଲ ପାଇବା ସମ୍ପର୍କ ଥିବ ବୋଲି ସେ କହିଥିବେ ତେଣୁକରି ଏଟା ଗୋଟେ ଭଲ ପାଇବା ଏଟା କିଛି ଡର ନାହିଁ କିଛି ନାହିଁ ଭାଇ ଆଉ ଗୋଟେ ଭାଇ ଗୋଟେ କଥା ଧ୍ୟାନ ଦେଇକି ଶୁଣନ୍ତୁ ଭାଇ 15, 16, 17, 18, 19, 20 ଏଇ 2 ବର୍ଷ ଏଇ ସମସ୍ତେ ଲାଇଟ୍ ପ୍ରୋଗ୍ରାମ କରୁଛନ୍ତି ହଁ। ଭାଇ ସେଇ ଟାଇମରେ ଆପଣ ଦିନ ପ୍ରୋଗ୍ରାମରେ ବି ପାର୍କର ମାରୁଥିଲେ ପାର୍କ ଲାଇଟ୍ ଲଗଉଥିଲେ ହଁ, ଲଗଉଥିଲେ। ସାର୍ଫି ବି ଲଗଉଥିଲେ ହଁ। କଣ ଭାଇ ଭାଇ ଲଗାଏ କଣ ଲୋକ ଡିମାଣ୍ଡ କରନ୍ତି ଭାଇ ଦିନ ବେଳା ତମ ଯୋଉ ଲାଇଟଟା ପାଲ୍କ ଲାଇଟଟା ଦିନ ବେଳା ବି ଦେଖାଯାଏ ନା ବହୁତ glaze ସ୍ପଟ ରହେ ଲାଇଟଟା ସେଠି, ହଁ। ଗ୍ଲେଜ ରହେ ମୁଁ ସେଟା ପ୍ରୋଗ୍ରାମ ନିଜେ କରିଥିଲି ନା ସେ ଲୋକ କହନ୍ତି ଟିକେ ଭାଇ ଲଗାନ୍ତୁ ନହେଲେ ଭଲ ଲାଗିବନି ଦିନଟାରେ ସେଥିପାଇଁ ଲଗେଇ ଦିଆ ଲୋକ ଗୋଟେ ଖୁସି ପାଇଁ ଆଉ କଣ ଭାଇଙ୍କ ସହିତ କଥା ହେଲେ ତ କଥା ଶୁଣିଲି ବହୁତ ଖୁସି ଲାଗେ କଥା ହେବା ପାଇଁ ଭାଇ ଆଉ ଗୋଟେ ଶେଷ କଥା ହଁ ମୁଁ ଗୋଟେ ଫାଷ୍ଟ ପଚାରିବା କଥା ପଚାରିନି ହଁ ଆପଣ ଭାଇ ଯୋଉ ଡିଜେରେ କଷ୍ଟ ଛିଡା କଲେ ଏଡେ ବଡ ଏତେ ଦିନ ମେଣ୍ଟେନ କରିକି ହଁ। ଯୋଉଟା ତା ବିଷୟରେ କିଛି କୁହନ୍ତୁ ଭାଇ ମାନେ ଯୋଉଟା ପବ୍ଲିକ ଜାଣିବାକୁ ଚାହୁଁଛନ୍ତି ଆଜିକାଲି କଣ କହୁଛନ୍ତି କି ମାନେ କିଛି ଲୋକ ମାନେ ଆଜି ଧର ମୁଁ କହିବା କଥା ନାହିଁ ଧର ଆଜି ମୋ ବାପା ରିଟାୟାର୍ଡ ହେଲେ ହଁ। ମୁଁ 1.5 କୋଟି ପାଇଗଲି ମୁଁ ଗୋଟେ ଠିଆ କଲି ନାଇଁ ସେଇଟା ସମାନ କେତେ ହବ ଦେଖନ୍ତୁ ମୁଁ ଜିରୋରୁ ହିରୋ ହେଇଛି ଆଜି ଡେଟରେ କାହିଁକି ନା ଆମେ କମ ପ୍ରଥମେ ଆମେ 407 ଗାଡିରୁ ଇନଭେଷ୍ଟ କରି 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 ଆଇଚର ଗାଡି କରି କରି ମୁଁ 2ଟା କରିଥିଲି ଗୋଟେ ବିକିଲି କାହିଁକି ନା ସେଟା ଭଗବାନଙ୍କ କୃପା ଥିବାରୁ ଏପର୍ଯ୍ୟନ୍ତ ଆମେ ଜିରୋରୁ ହିରୋ ହେଇଛୁ ଚାଲିଛି। କେବେ ଆମେ ଲୋନ କରିନୁ କୌଣସି ଲୋନ ନାହିଁ କୋଉଠି ବାକି ନାହିଁ ପଚାରିଦେବେ ବି ମୋର ଜିତେନ୍ଦ୍ର ସାମଲ ନାଁ ମାରିଦେବେ ମୋର କୌଣସି ବ୍ୟାଙ୍କରେ ବି ଲୋନ ନଥିବ କେବଳ ଗାଡି ଯୋଉ ଆଣେ ମୁଁ ଫାଇନାନ୍ସରେ ଆଣେ ଅଲଗା ଜିନିଷ ମୋର କୌଣସି ଫାଇନାନ୍ସ ନାହିଁ କି ଲୋନ ନାହିଁ ବହୁତ ଷ୍ଟ୍ରଗଲ କରିଛି କାହିଁକିନା ମୁଁ ଜବ୍ କରୁଥିଲି ମୁଁ ଜବ୍ ପଇସା ରଖିଥିଲି ତାକୁ ବି ସବୁ ଇନଭେଷ୍ଟ କରିଥିଲି ସେତେବେଳେ ଭାଇ ବହୁତ ଷ୍ଟ୍ରଗଲ କରିଛି ମୁଁ ବହୁତ ଷ୍ଟ୍ରଗଲ ଆଜି ଡେଟ୍ରେ ମାନେ ଆପଣ ମୁଁ ଦିନେ ଦିନେ ଏମିତି କାନ୍ଦି ପକାଇବି ମାନେ ପ୍ରଥମେ ଯେତେବେଳେ ସେଟଅପ୍ ବାହାର କଲୁ ଆମେ ନୂଆ ସେଇ ଜିନିଷ ଉପରେ ବହୁତ ଷ୍ଟ୍ରଗଲ କରିଛୁ ତାପରେ ଦେଖନ୍ତୁ ବର୍ଷକୁ ଥରେ ଆମେ ବର୍ତ୍ତମାନ ଗୋଟେ ଜିନିଷ ନୂଆ ୟୁଜ୍ କରିଥିବୁ ସେ ବର୍ଷ 2 ବର୍ଷ ପରେ ପୁଣି ଗୋଟେ ନୂଆ ପ୍ରଡକ୍ଟ ଆସିବ ତାକୁ ଚେଞ୍ଜ କଲା ବେଳକୁ ଆମକୁ ବହୁତ ବାଧିଯାଏ କାହିଁକି ନା ଧରାଯାଉ ଆମେ ଗୋଟେ ନାଁ ଥିଲା ସେତେବେଳେ ଧରାଯାଉ ଆମକୁ କିଏ ଓଭରଟେକ୍ କରି ଯାଉ ମତେ କିଏ ଓଭରଟେକ୍ କରି ଯାଉ ମତେ ଭଲ ଲାଗେନି ନାଇଁ ମୁଁ ଆଗ ଏଇ ପ୍ରଡକ୍ଟଟା ଆଣିବି ମାନେ ବହୁତ ଷ୍ଟ୍ରଗଲ କରିଛୁ ଏଇଥିପାଇଁ ବହୁତ ଷ୍ଟ୍ରଗଲ ମାନେ ଲାଭ ଯେତିକି ହେଇଛି କ୍ଷତି ବି ସେତିକି ହେଇଛି କିନ୍ତୁ ଷ୍ଟ୍ରଗଲ କରି କରି ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଏତିକି ବାଟ ଆସିଛି କିନ୍ତୁ ଭାଇ ଆଜିକାଲି ମାନେ କିଛି କମ ବୟସ ଏଜର ପିଲା 22 ବର୍ଷର ଏଜର ପିଲା ବାପାଙ୍କ ସମ୍ପତ୍ତିରେ ନିଜେ ବନେଇ ଦଉଛନ୍ତି ତାଙ୍କର ସେ କିଛି ବୁଝିପାରୁଥିବେ ସେମାନେ ଦେଖନ୍ତୁ ପଇସାର ମହତ୍ୱଟାକୁ ସେ ଜାଣିନାହାନ୍ତି କାହିଁକି ନା ଯିଏ ରାତି ନିଦ୍ରା ହେଇକିନା ଖଟିକିନା ପଇସାଟା ରୋଜଗାର କରିଛି ସବୁ ପ୍ରକାର ଜାଗା ଯାଇଛି ସେ ଡିଜେ ଗୋଟେ କରିଦଉଛି କାହାର ପୌତ୍ରିକ ସମ୍ପତ୍ତି ଅଛି ଜେଜେବାପା ଅମଳର ସମ୍ପତ୍ତି ଅଛି ସେ ଜାଗା ବିକି ଦେଇକିନା କରୁଛନ୍ତି ସେ କଣ ତାଙ୍କୁ ଜଣା ପଡିବନି ସେ ଜିନିଷଟା କାହିଁକି ନା ସେ ପଇସାଟା କଷ୍ଟ ନା ହଁ ସେ ଗୋଟେ ମାନେ ଫ୍ୟାସନ ଟାଇପର ଡିଜେଟାକୁ ଚଲେଇଛନ୍ତି ଆଉ କଣ ସେ ଡିଜେଟାକୁ ବେପାର ଲାଇନରେ ନଉନାହାନ୍ତି ସେ ଗୋଟେ ମାନେ ଫ୍ୟାସନ ଟାଇପର ନେଇଯାଉଛନ୍ତି ଆଉ ଗୋଟେ ଚ୍ୟାଲେଞ୍ଜ ଟାଇପର ଗୋଟେ ଜିଦିବାଦ ଟାଇପ କି ନେଇଯାଉଛନ୍ତି ସିଏ କଲା ମୁଁ ଆପଣ ଗୋଟେ କରିପାରିବିନି କି ଆରେ ଭାଇ କରିପାରିବ ସମସ୍ତଙ୍କର ପଇସା ଅଛି ସମସ୍ତେ କରିପାରିବେ କିନ୍ତୁ ପଇସାଟାକୁ ଯୋଉ ଷ୍ଟ୍ରଗଲ କରିନା କରିଛି ଡିଜେଟା ତମେ ଥରେ ନିଜେ ଜିରୋରୁ ହିରୋ ହେଇକିନା ଦେଖ ଷ୍ଟ୍ରଗଲ କରିନା ମାନେ ଯେମିତି ଗୋଟେ ଛୋଟ ଗାଡିର ଆରମ୍ଭ କରି ସେଇ ପଇସା ସେଇଠି ଆଉ ଆମେ ଏକାଥରକେ ଏଇନା ଗୋଟେ ବଡ ଡିଜେ କରିଦବା କିଏ କରିପାରିବୁନି ଆଜିକାଲି ତ ସମସ୍ତଙ୍କ ପାଖରେ ପଇସା ଭାଇ ଜାଗା ଗଲା କିଏ ଜମି ବିକିଦେଲା କିଏ କା ବାପା ପଇସାରୁ କଲା ହେଇପାରିବ କରୁଛନ୍ତି ଲୋକ କରୁନାହାନ୍ତି କି କିନ୍ତୁ ଆମେ ଯେମିତି ଷ୍ଟ୍ରଗଲ କରିଛୁ ମାନେ 2010 ମସିହାରୁ ଷ୍ଟ୍ରଗଲ କରି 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 ଆଜି 2026 ହେଲାଣି ଆମେ ଷ୍ଟ୍ରଗଲ କରୁଛୁ ସେଇ ଜିନିଷଟା ଯିଏ ଜାଣିଛି ଯିଏ ମାଲିକ ଆମେ ଜାଣିଛୁ କଣ ମନ ଭିତରେ ବିତୁଛି କଣ ହଉଛି ସେଇ କରୁଛୁ ଭାଇ ଭାଇ ଆଉ ଗୋଟେ କଥା ଲାଇନରେ ଉପରେ ଆସିବା ହଁ ଲାଇନର ଯୋଉ ମାର୍କେଟରେ ଆସିଲା ମୁଁ କହିବିନି ଏଇଟା ମୁଁ ଜାଣିଛି କି କଣ ଲଗେଇଛି ଆପଣ ଯୋଉ ଝୁଲେଇଲେ ଲାଇନରଟାକୁ ମୁଁ ଝୁଲେଇବା ଭାଷାଟା କହୁଛି ହ୍ୟାଙ୍ଗିଂ କରିଥିଲି ସେଇଟା ଓଡ଼ିଶାରେ କେହି ଏମିତି କରୁନଥିଲେ ନା ପ୍ରଥମେ ମୁଁ ହ୍ୟାଙ୍ଗିଂ କରିଥିଲି କାହିଁକି ନା ସେ ଲାଇନ ଏରି ସିଷ୍ଟମ ହଉଛି ତାର ମାନେ ୟୁଜ ହବ
ସେ ହ୍ୟାଙ୍ଗିଂ ହିଁ ନାଇଁ ୟୁଜ୍ ହବ। ଆପଣ ଯଦି ତାକୁ ତଳେ ଥୋଇଦେବେ କୌଣସି ଟପ୍ ଟାଇପର ୟୁଜ୍ କରିବେ ୟୁଜ୍ କରିପାରିବେ କିଛି ଅସୁବିଧା ନାହିଁ, କାହିଁକିନା ସେ ଆପଣ ସ୍ପିକର ଲଗେଇଲେ ଗୀତ ବଜେଇଲେ ବାଜିବ କିଛି ଅସୁବିଧା ନାହିଁ। କିନ୍ତୁ ତାର ଯୋଉ ଫ୍ରିକ୍ୱେନ୍ସି ଯୋଉ ରେଞ୍ଜ ରହିବା କଥା ଯୋଉ ୱେଭଟା ରହିବା କଥା ସେଇ ୱେଭଟା ରହିବନି। ଧର ଆପଣ ଏମିତି ସିଧା ସିଧା ତାକୁ ଥୋଇଦେବେ ତ ସେ ତ ଟପ୍ ଭଳିଆ ହେଇଗଲା। ଏରି ସିଷ୍ଟମର ଆଉ ତାର ମହତ୍ଵ କଣ ରହିଲା? ମାନେ ଧର ଆମେ ଏରି ସିଷ୍ଟମଟା କଣ ଗୋଟେ ଆଙ୍ଗେଲ ରହିବ, ତାର ଗୋଟେ ଆଙ୍ଗେଲ ଅଛି, ସାଉଣ୍ଡର ଗୋଟେ ୱେଭ୍ ଅଛି, ମାନେ କେମିତି ରହିଲେ ଭଲ ଲାଗିବ ମିଠା ଲାଗିବ। ଏରି ସିଷ୍ଟମଟା ହଉଛି ସେଇଥିପାଇଁ ହ୍ୟାଙ୍ଗିଂ ସିଷ୍ଟମ ସେ। ନା ନା ଯେତେବେଳେ ହ୍ୟାଙ୍ଗିଂ କଲେ ଭାବି ନଥିଲେ ୟାର ନଟ ବୋଲ୍ଟ କେମିତି କଣ କରିବି କି ବାନ୍ଧିବି ଏମିତି ମାଇଣ୍ଡରେ ଚିନ୍ତା ଆସିଥିଲା କି ନା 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 ଶୁଣନ୍ତୁ, ବାନ୍ଧିବା ସିଷ୍ଟମ ମୁଁ ହିଁ କେବେ ଚିନ୍ତା ହିଁ କରିନଥିଲି, କାହିଁକିନା ମୁଁ ଜାଣିଛି ସିଏ ହଉଛି ହ୍ୟାଙ୍ଗିଂ ହବ। ତା ମାନୁଆଲ ୟୁଜରରେ ମୁଁ ଦେଖିଲି ଯେ ତାକୁ କେମିତି ୟୁଜ କରାଯିବ, ତାକୁ ପ୍ରପର ୟୁଜ ତାର କେମିତି ହଉଛି। ତାପରେ ମୁଁ ବାହାରେ ଯେତେବେଳେ ଥିଲି କହୁଥିଲି ଆପଣଙ୍କୁ ଭାଇଜାଗ ଯେତେବେଳେ ଦେଖୁଥିଲି ସେଠି ବି ଏମିତି ପ୍ରୋଗ୍ରାମ ହୁଏ। ଦାମନଯୋଡ଼ିରେ ବି ଥିଲି, ସେଠି ସବୁ ବାହାରୁ ଆସନ୍ତି, ସାଉଥ ସାଇଡରୁ ସବୁ ଆସନ୍ତି। ସେଠି ସବୁ ଏରି ସେତେବେଳେ ଏରି ସିଷ୍ଟମ କହିଲେ ବହୁତ କମ ୟୁଜ କରନ୍ତି ବଡ ବଡ ଷ୍ଟେଜରେ, ଏପଟେ 4 ପିସ୍ ସେପଟେ 4 ପିସ୍। ଏବେ ତ ଦେଖୁଥିବେ 20 ପିସ୍ 25 ପିସ୍ 30 ପିସ୍ ଝୁଲେଇ ଦଉଛନ୍ତି। ସେତେବେଳେ ମୁଁ ଦେଖିଲି ମତେ ଗୋଟେ ଏରି ସିଷ୍ଟମ ଭଲ ଲାଗିଲା। ସେତେବେଳେ ଦେଖିଥିଲି ମୁଁ ଏରି ସିଷ୍ଟମ ପ୍ରଥମେ କାହାର ମନେ ପଡୁନି, କଣ ଗୋଟେ କମ୍ପାନୀ ଥିଲା, JBL ଦେଖିଥିଲି ନା କଣ ଦେଖିଥିଲି ମୋର ମନେ ପଡୁନି, ହ୍ୟାଙ୍ଗିଂ ହେଇଥିଲା। ସେତେବେଳେ ମୁଁ ହେଠୁ ଚିନ୍ତା କଲି ଯେ ନାଇଁ ମୁଁ ଏରି ସିଷ୍ଟମ ଗାଡିରେ କରିବି। ତା ପୂର୍ବରୁ ଗାଡିରେ କେହି କେହି କରିନଥିଲେ। ଏଇଟା ଭାଇ ଟିକେ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ, ଏଇଟା ମୁଁ ଦେଖେଇବି ସେଇ ପୁରୁଣା ଭିଡିଓ ଦେଖେଇବି ଭିଡିଓ ମାଧ୍ୟମରେ। ଏରି ସିଷ୍ଟମ ଥିଲା। ତାପରେ ଆଉ ଗୋଟେ ସିଷ୍ଟମ ବି କରିଥିଲି ମୁଁ, ସେତେବେଳେ ମୋର ଲାଇନେରୀ ଲାଗିକିନା ସେତେବେଳେ TH ବି ଲାଗୁଥିଲା ମୋର। ମୁଁ ସ୍ଲାଇଡିଂ ସିଷ୍ଟମ ବି ବକ୍ସ କରିଥିଲି, ସେଟା ବି ପ୍ରଥମେ କରିଥିଲି, କାହିଁକିନା ବକ୍ସ ସାଇଡ ହେଇଯିବ ଏରି ସିଷ୍ଟମ ଆଡ ହୁଏ, ସେଟା ହ୍ୟାଙ୍ଗିଂ ବି ଆସୁଥିଲା। ସେତେବେଳେ ବହୁତ ଷ୍ଟ୍ରଗଲ କଲା, ମାନେ ନିଜେ ମାନେ ଫେବ୍ରିକେସନ କାମ ଗୁଡା ମୁଁ ନିଜେ ବି କରେ ଏଠି। ତ ଭାଇ ଯଦି ସିଷ୍ଟମ ନଥାନ୍ତା ମାର୍କେଟରେ ସେମିତି ତଳେ ଦେଖନ୍ତୁ। ତାପରେ ଆଉ ଗୋଟେ ଜିନିଷ ବି ସାର୍ପି ଯୋଉ ଜିନିଷଟା, ସାର୍ପିର ବି କାମ ହ୍ୟାଙ୍ଗିଂ। ଆମେ କଣ ତାକୁ ୟୁଜ କଲେ ଡିଜେ ଗାଡିରେ ରନିଂ ଗାଡିରେ ଯେହେତୁ ୟୁଜ କରୁଥିଲେ, ଲୋକ କଣ କରୁଥିଲେ ତାକୁ କପଡା ରସି ଭିଡୁଥିଲେ କିମ୍ବା ରସି ଭିଡୁଥିଲେ। ଆଉ ଯେତେବେଳେ ନୂଆ ନୂଆ ବାହାରିଲା ଲୋକ କିନ୍ତୁ ଆଇଡିଆ ଖଟେଇଲେଣି ଯେ ତାକୁ କେମିତି କଣ କରିବା ଜଲ୍ଦି କୁଇକଲି କେମିତି ହବ। ମୁଁ ଦିନେ ଭାବିଲି, ମୁଁ କହିଲି ତାକୁ ଏମିତି କମ୍ପାନୀ ଗୋଟେ ନଟ୍ ଇଏ ଦେଇଛି, ପଛପଟେ ଲକ୍ ଦେଇଛି, କଣ ପାଇଁ ଦେଇଛି ଲକ୍ଟା, ତାକୁ କଣ କେମିତି ଗୋଟେ ୟୁଜ କରିବା ଜଲ୍ଦି କୁଇକଲି ଲାଗିପାରିବ। ମାନେ ବସିଥିଲି ସନ୍ଧ୍ୟାବେଳେ ଭାବୁଛି, ଆଉ ଗୋଟେ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା। ମୁଁ କହିଲି ଗୋଟେ ପିସ୍ ଆଗ କରେ, ତାକୁ ନଟ୍ ବୋଲ୍ଟ ସିଷ୍ଟମ ପ୍ରଥମେ ମୁଁ ତିଆରି କଲି। ମୁଁ ଯେତେବେଳେ ନଟ୍ ବୋଲ୍ଟ ସିଷ୍ଟମ କଲି, ଆପଣ ଜାଣିଥିବେ ଏଟା ତ ଲୁଚେଇବାର ନାହିଁ, ଗାଡିରେ ତ ଲୋକ ଦେଖିଲେ କହିଲେ ତାଙ୍କର କପଡା ରସି ଭିଡା ହଉନି କି ରସି ନା କେମିତି ସାର୍ପି ଗୁଡା ଅଛି। ସବୁ ଅଲଗା ଯେତେ ଓନର ମାନେ ସବୁ ଆସିଲେ ଫଟୋ ଉଠେଇନା ନେବେ, କେମିତି ହେଇଛି ଭିଡିଓ କରିନା ନେବେ। ସେଠୁ ତାପରେ ବି ଆମର ଲାଗିବା ପରେ ବର୍ଷେ ପରେ ବି ଲୋକ ରସି ଭିଡୁଥିଲେ। ତାପରେ ସବୁ ନଟ୍ ବୋଲ୍ଟ ସିଷ୍ଟମ ଦେଖିକିନା କଲେ ଆଉ। ଆଉ ଗୋଟେ ଭାଇ କଥା କହିବି, ଯଦି ଷ୍ଟିଲ୍ କାମ ଗାଡି ଆରମ୍ଭ ହେଲା, ହଁ ହଁ ଗୋଟେ ଭିତରେ ଏସି ଚେମ୍ବର ହୁଏ, ହଁ ଆପଣ ଯେତେବେଳେ କଣ କଲେ କ୍ୟାମେରା ବି ଲୋକ ଜାଣିନଥିଲେ, ହଁ ଗାଡି ଆଗରେ କ୍ୟାମେରା ଲଗାଯାଏ, ହଁ। କଣ ମାଇଣ୍ଡରେ ଆସିଲା ଯେ ମୁଁ ଗୋଟେ କ୍ୟାମେରା ଲଗେଇବି ଫୋକସ କରିବି। ଦେଖନ୍ତୁ, ଯେତେବେଳେ ମୁଁ 407 ଗାଡି କରିଥିଲି ସେତେବେଳେ ପ୍ରଥମେ ଏସି ଲଗେଇଥିଲି, ୱିଣ୍ଡୋ ଏସି ଲଗେଇଥିଲି। ବାହାରୁ ଡ୍ରାଇଭର କେବିନ ଉପରେ ଲାଗିଥିଲା, ମନେ ପଡୁଛି, ହଁ କେବିନ ଉପରେ ମୁଁ କାଟିକିନା ଲଗେଇଥିଲି। ମୋର ତ ଅଲରେଡି ଷ୍ଟିଲ୍ କାମ ହେଇଥିଲା। ମୁଁ ଭାବିଲି କେମିତି ଏସି ଲଗେଇବି, ଗୋଟେ ଚିନ୍ତା କଲି କଣ ଗୋଟେ କରିବା, କାହିଁକିନା ଭିତରେ ମେସିନ୍ ହିଟ୍ ହୁଏ। ମୁଁ କହିଲି ନା କଣ ଗୋଟେ କରିବା, ଚିନ୍ତା କରିବା। ମୁଁ ସେତେବେଳେ ଦେଖିଲି, ସେତେବେଳେ ଯେତେବେଳେ ଥିଲା ଆଉଜା ମେସିନ୍ ୟୁଜ କରନ୍ତି, ସେ ବହୁତ ଗରମ ହୁଏ, ଭିତରେ ବି ଯିଏ ପ୍ଲେ କରନ୍ତି ବହୁତ ବି ଗରମ ଲାଗେ, ଫ୍ୟାନ୍ କାମ କରେନି। ମୁଁ କହିଲି ନା ଏସି ଲଗେଇବା, ତାକୁ ସିଷ୍ଟମ କରିବି। ଆଉ ପ୍ରଥମେ ଏସି 407 ଗାଡିରେ ପ୍ରଥମେ ମୁଁ ହିଁ ଲଗେଇଥିଲି। ତାପରେ ମୋଠୁ ଦେଖିଲା ପରେ ଲୋକ ବହୁତ ୟୁଜ କରିଛନ୍ତି। ସେତେବେଳେ ହିଁ ପ୍ରଥମେ ଏସି ବି ଗାଡିରେ ମୁଁ ୟୁଜ କରିଥିଲି ପ୍ରଥମେ। ସେତେବେଳେ କଣ ଷ୍ଟିଲ୍ ଯୋଉ କାମ ହେଇଥିଲା ଅଲରେଡି, କେମିତି କଣ କରିବି ଚାମ୍ବର ତ ଚିନ୍ତା ହେଇନଥିଲା। ତାପରେ ମୁଁ କଣ ଫାଇବର ଗ୍ଲାସ ଆଣିନା, ଷ୍ଟିଲ୍ ପଛ ପାଖରେ ସବୁ ଫାଇବର ଗ୍ଲାସ ଲଗେଇଥିଲି, ମାନେ ଭିତରୁ ଏୟାର ବାହାରକୁ ନ ଯିବା ପାଇଁ। ସେତେବେଳେ ଚାଲିଲା। ତାପରେ ଏଠୁ 407 ପରେ ସେଠୁ ଚାମ୍ବର ଚିନ୍ତା କଲି ଯେ ଏମିତି କଲେ ଗୋଟେ ଚାମ୍ବର କରିବି, ଭିତରେ ଏସି ଲାଗିବ ବୋଲି। ଶୁଣିଲେ ତ ଭାଇଙ୍କ ବିଷୟ ସବୁ କଥା। ମୁଁ ଆଉ ଗୋଟେ ପଚାରି ବହୁତ ପଚାରୁଛି, ମନରେ ତ ବହୁତ ଖୁସି ଆସୁଛି। ଚାମ୍ବର ଫାମ୍ବର ସବୁ ଶୁଣନ୍ତୁ, ସବୁ ଦେଖା ଶିଖା ହିଁ କରିଛନ୍ତି। କୁହନ୍ତୁ ୟାର ମୂଳଦୁଆ କିଏ ଆଣିଥିଲା? ହଁ ଭାଇ, ମୁଁ ଏଟା ପଚାରୁଛି। ମୂଳଦୁଆଟା ଶୁଣନ୍ତୁ ଭାଇ, ନିଜ ଆଇଡିଆରୁ କିଛି କର। ଏସି ଚାମ୍ବର ଦେଖା କୁହନ୍ତୁ କିଏ ଫାଷ୍ଟ ପ୍ରଥମେ କରିଥିଲେ? ତାର ମୂଳଦୁଆ ପ୍ରଥମେ ମୁଁ ନେଇଥିଲି। ମୋ ପରଠୁ ଏସି ଭିଡିଓରେ ବି ଥିବ, ଦେଖିବେ ଆପଣ ପୁରୁଣା ଭିଡିଓରେ ବି ଥିବ, ଗାଡିରେ ପଛପଟେ ଏସି ଲାଗିଥିବ। ତା ପୂର୍ବରୁ ଯଦି କିଏ କରିଥିବେ ବି, ଭିଡିଓ ଯଦି ଥିବ କମେଣ୍ଟ ମାଧ୍ୟମରେ କହିବେ ଆମେ କରିଥିଲୁ ବୋଲି। କିନ୍ତୁ ଦେଖନ୍ତୁ, ମୁଁ କହୁନି ଯେ ମୁଁ ପ୍ରଥମେ କରିଥିଲି ବୋଲି,
ଗର୍ବ କନା କହୁନି କିନ୍ତୁ ଆପଣ ଯୋଉ ଜିନିଷଟା ପଚାରୁଛନ୍ତି କିଏ ଲୋକ ବର୍ତ୍ତମାନ କଣ କହୁଛନ୍ତି ଭାଇ ଆମେ ଆଗ ସବୁ କରିଥିଲୁ ହଁ ଭାଇ ତମେ କରିଥିଲ ଆମେ ରାଜି ଭାଇ ଖାଲି ଏତିକି ପଚାରିବାକୁ ଚାହୁଁଛି ଅନୁଗୁଳ କଣ ଆମ ଓଡିଶାରେ ବାସ୍ କେହି ଜାଣିନଥିଲେ ମାନେ ଦୁମ୍ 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 ହଁ, କି ହଁ। ବେସ୍ ହେଇକି ହଁ। ଜାଣିନଥିଲେ କିନ୍ତୁ ଆମେ ପ୍ରଥମ ଥର ଶୁଣିଲୁ ପ୍ରଥମ ଗ୍ରୀନରୁ ହଁ ଗ୍ରୀନରୁ ଶୁଣିଲୁ ମାନେ ସେଇଟା କଣ ଭାବିଲେ ଯେ ଭାଇ ମୁଁ ଏମିତି କରିବି ଯେ ମାର୍କେଟ ଚହଳିଯିବ ମାନେ ମୁଁ ଏମିତି ମୁଁ ଗୋଟେ ସାଉଣ୍ଡ ବାହାର କରିବି ନାଇଁ ଦେଖନ୍ତୁ ସେତେବେଳେ ସାଉଣ୍ଡରେ ମୁଁ ପୁରା ହାର୍ଡଲି ପୁରା ମନ ଦିଏ କେମିତି କଣ କରିବି ବୋଲି ହେଲା ସେଟା ଦେଖନ୍ତୁ ତାପରେ ଏକରେ ଗୋଟେ ଜିନିଷ ଯୋଉ ଲୋକ ବେଶଟା କହିଲେ ସେଟା ଲୋକଙ୍କର ଭଲ ପାଇବା ଏକରେ ଭଗବାନଙ୍କର ଆଶୀର୍ବାଦ ନଥାଇକିନା ଆଜି ଡେଟରେ ଗ୍ରୀନ ଡିଜେ ବୋଲି ଲୋକ କିଛି ଜାଣିନଥାନ୍ତେ ଲୋକଙ୍କର ଭଲ ପାଇବା ଏକରେ ତାପରେ ଭଗବାନଙ୍କର ଆଶୀର୍ବାଦ ତାପରେ ମୋର ଲକ୍ ହଁ ଭାଇ ଏଇଟା ହଉଛି ଗୋଟେ ମତେ ମୋମେଣ୍ଟରେ ଉପରକୁ ଆଜି ଡେଟରେ ଉଠେଇଛି ଆଉ ଗୋଟେ ଭାଇ ସାରିଫାଟ ଆସିବା ପୁଣି ହଁ ଏବେ ଲୋକ କିଏ 100ଟା ହଁ। କିଏ 80ଟା କିଏ 90ଟା କିନ୍ତୁ ଭାଇ 15-16 ଆମେ ଦେଖୁଛୁ ଗୋଟେ ଗାଡି 40-50ଟି ସାରିଫି ଲାଗେ ସେଠି ଡିଜେ ହଁ ତା ପୂର୍ବକୁ କହିଲେ ଆମେ 2 ପିସ୍ 3 ପିସ୍ ସାର୍ପି ହଁ ମାରୁଥିଲୁ ତା ପୂର୍ବରୁ ସେତେବେଳକୁ 2 ପିସ୍ ସାର୍ପି ବି ଆମେ ମାରୁଥିଲୁ 2 ପିସ୍ 3 ପିସ୍ ତାପରେ ହେଠୁ ଷ୍ଟାର୍ଟ ହେଲା ଲଗେଇଦବା 5 ପିସ୍ ତାପରେ ହେଠୁ 10 ପିସ୍ ମାକ୍ସିମମ୍ 10 ପିସ୍ ଯାଇଥିଲା 10 ପିସ୍ ହେଠୁ 20 ପିସ୍ 30 ପିସ୍ ତାପରେ ତ ଚାଲିଲା ବଢି ଚାଲିଲା ଆଉ ଆମେ ଆଲୋକ ଉପରେ ଲାଇଟ ଯଦି ମାରୁଥିବ ଗ୍ରୀନ ଆସିଥିବ ଲାଇଟ କଣ ବେସ୍ ତ ବେସ୍ ଆମେ ବହୁତ ଜାଣିଛୁ ହଁ ବିଷୟରେ ସେତେବେଳେ ମୁଁ ହାଏଷ୍ଟ ସାର୍ପି ବି ଲଗାଏ କିନ୍ତୁ ଏବେ କହିବାକୁ ଗଲେ ଡିଜେ ଗ୍ରୀନ ବାସ୍ କିଙ୍ଗ ଭାଇବ୍ରେସନ କିଙ୍ଗ ହଁ। କିମ୍ବା ଆମେ ଜାଣିବା ଭିତରେ ବି ଲାଇଟ ଉପରେ ଯଦି ଫୋକସ କରିଥିଲା କିଏ ମାର୍କେଟ ଉପରେ ଗ୍ରୀନ ଦେଖେଇଥିଲା ହଁ। ମୁଁ ଆଉ ଗୋଟେ ଦେଖନ୍ତୁ ବର୍ତ୍ତମାନ ଆମେ କଣ ସାଉଣ୍ଡ କୁ ଫୋକସ କରୁଛୁ ଲାଇଟ କି ଫୋକସ କରୁଛୁ ଭିଡୁଆଲ କୁ ଫୋକସ କରୁଛୁ ଷ୍ଟ୍ରବ କୁ ଫୋକସ କରୁଛୁ ଆମେ ସବୁ ଜିନିଷକୁ ଫୋକସ କରୁଛୁ ଆମେ ଖାଲି ଲାଇଟ ଉପରକୁ ଯିବୁନୁ କିମ୍ବା କି ସାଉଣ୍ଡ ଉପରକୁ ଯିବୁନୁ କାହିଁକିନା ସବୁ ଜିନିଷଟା ମିଶିକିନା ହେଲେ ଗୋଟେ ମଜା ଲାଗେ ଆମେ ଜିନିଷଟା କଣ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି ନା ଖାଲି ମୁଁ ଗୋଟେ ଜିନିଷ ଉପରେ ଯଦି ଫୋକସ କରିବି ସାଉଣ୍ଡ ଉପରେ ହବ କି ହବନି ଆଚ୍ଛା ଭାଇ ସବୁ ଇମୋସନ ସେଟଅପ ପଡା ଇମୋସନ ସେଟଅପ କହିଲେ ଲୋକଙ୍କର ଚାହିଦା ବେଶୀ ହେଇଥିଲା ସେଟଅପ ଆପଣଙ୍କର ବି ଗିଏ ଡିସିଜନ ଟା ମୁଁ ଚେଞ୍ଜ କରା ନଥିଲା ମନରେ ମତେ ଆସିଛି ଏକ୍ସ ସେଟଅପ ଟା ବେଶୀ ଲୋକଙ୍କର ଚାହିଦା ଥିଲା X setup ଏକ୍ସ ସେଟଅପ ଟା ଆଚ୍ଛା ଏକ୍ସ ସେଟଅପ କଥା ନେଇକି ଗୋଟେ କଥା ମନେ ପଡିଲା ହଁ এই যে বার লাইট বা ମୁଁ ଜାଣିନି ଲାଇଟର ନା କଣ ଜାଣିନି ହଁ, ହଁ। ଯେତେବେଳେ ଏକ୍ସଟା ପ୍ରଥମ ଥର ଆସିଲା ଏମିତି ଗୋଟେ ରନିଂ ହେଲା ହଁ, bar light ଟା, ହଁ। ଏକ୍ସଟା ସେ ଏଇଟାକୁ ଦେଖିକି ବି ଆଜିକାଲି ବହୁତ ଡିଜେ ଲଗାଉଛନ୍ତି ବହୁତ DJ ଲଗଉଛନ୍ତି। କିନ୍ତୁ ସେ ଏକ୍ସଟା ରନିଂ ହେଲା ମାନେ କେମିତି ମାଇଣ୍ଡ ଆସିଲା କି ରନିଂ ହବ ଲୋକଙ୍କର ପବ୍ଲିକ ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛୁ ହଁ। ଏଟା କେମିତି ଆସିଲା ମାଇଣ୍ଡ ଏକ୍ସଟା ପୁରା ଦେଖନ୍ତୁ ମୁଁ ଯେତେବେଳେ ସେଟଅପ କରିବା ପୂର୍ବରୁ ମୁଁ ପ୍ରଥମେ ଆଗ ଡ୍ରଇଂ କରେ ସବୁ ଜିନିଷର ଡ୍ରଇଂ ହବ ଆଗ ମୁଁ ଆଗ ଘରେ ବସିବି ଡ୍ରଇଂ କରିବି ଚିନ୍ତା କରିବି ଯେ ଏତିକି ଜାଗାରେ ସ୍ପେସରେ ଆମର ଯୋଉମାନେ ଫ୍ୟାନ ଫଲୋଇଂ ଅଛନ୍ତି ସେ ମତେ ବି ଡ୍ରଇଂ ଦିଅନ୍ତି ହିରୋ ଭାଇ ଦେଖନ୍ତୁ ଏଇ ଡିଜାଇନଟା କରିବ ଆଉ ସାର୍ପି ଏଇଭଳିଆ ଲଗେଇବ ସେ କଣ ଗୋଟେ ଡ୍ରଇଂ ତାଙ୍କର ବି ଆଇଡିଆ କିଛିଟା ଅଛି ସେ ଡ୍ରଇଂ ମତେ ଦେଇଦେବେ ଯେ ହିରୋ ଭାଇ ଦେଖନ୍ତୁ ଏମିତି କର ମୁଁ ଦେଖିବି ସେ ଗୋଟେ ଡ୍ରଇଂ ଦେଇଥିବେ ଏତିକି ଜାଗାରେ ଧର ମୋବାଇଲ ଯେତିକି ସେ କଣ ଡ୍ରଇଂ କରିଦେଇଥିବେ ଛୋଟ ଛୋଟ ସାର୍ପି ନା 20ଟା ଲାଗୁଛି କିନ୍ତୁ ରିଏଲି ଜାଗା ଉପରେ ଲଗେଇଲା ବେଳକୁ 20ଟା ଲାଗୁନଥିବ 5ଟା କି 6ଟା ଲାଗୁଥିବ ତେଣୁକରି ସବୁ ଜିନିଷକୁ ମୁଁ ପିଲାଙ୍କୁ ବି ବୁଝାଏ ଯେ ଆମର ଯଦି ଫ୍ୟାନ ଫଲୋଇଂ